ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବରା। ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟରେ ସମବାୟ ସପ୍ତାହ। ସମବାୟ କ'ଣ ଓଡ଼ିଶା ଲୋକ ନିଶ୍ଚିନ୍ତ ଭାବେ ଜାଣିଥିବେ। ସମବାୟ ସପ୍ତାହ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ସମବାୟର କ'ଣ ରାଜ୍ୟ ସରକାର ସମବାୟ ବିଭାଗ ହେଉ, ସମବାୟର ଯେଉଁ ଯେଉଁ ସବୁ ବିଭାଗ ଅଛି, ସେ ଓମ୍ଫେଡ୍ ହେଉ କି ମଫେଡ୍ ହେଉ କି କୋଅପରେଟିଭ୍ ବ୍ୟାଙ୍କ ହେଉ କି କୋଅପରେଟିଭ୍ ସୋସାଇଟି ହେଉ, ସେମାନଙ୍କ କାର୍ଯ୍ୟକାରିତାକୁ ନେଇ ସେମାନେ ଲୋକଙ୍କ ପାଖରେ ସମବାୟ ବାର୍ତ୍ତା ପହଞ୍ଚାଇବା ଏବଂ ସମବାୟକୁ ଗୋଟିଏ ସୁଦୃଢ଼ କରିବା ବା ସମବାୟ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କର ପ୍ରୟାସ ସମବାୟ ସପ୍ତାହ। ସମବାୟ ସପ୍ତାହକୁ ନେଇକି ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମରେ ଆମେ ଯାହା ଜନମତ ସଂଗ୍ରହ କରିଛୁ ସମଗ୍ର ରାଜ୍ୟରେ, ଯେ ସମବାୟର ଅର୍ଥ କ'ଣ, ସମବାୟକୁ ଲୋକମାନେ କେତେ ଦୂର ବୁଝନ୍ତି, ସମବାୟ ଦ୍ୱାରା କ'ଣ ଲୋକ ସୁଫଳ ପାଇଛନ୍ତି, କେଉଁଠି ଅସୁବିଧା ରହୁଛି ସମବାୟର ସଫଳ ରୂପାୟନ ଆମ ରାଜ୍ୟରେ ହେବା ପାଇଁ। ଆଜିର ଚର୍ଚ୍ଚାର ବିଷୟବସ୍ତୁ, ଓଡ଼ିଶାରେ ସମବାୟ ବିଫଳ କାହିଁକି। ଚର୍ଚ୍ଚାରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ଅଛନ୍ତି ଯିଏ ଓଡ଼ିଶା ଷ୍ଟେଟ୍ ଫେଡେରାଲ ଏବଂ କୋଅପରେଟିଭ୍ ପ୍ଲସ୍ ଅର୍ବାନ୍ କୋଅପରେଟିଭ୍ ବଡ଼ି ଆପେକ୍ସ ବଡ଼ିର ଚେୟାରମ୍ୟାନ୍ ଅଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ଜଣେ ବରିଷ୍ଠ ସମବାୟବିତ୍ ସେ, ଏବଂ ସମବାୟ କ୍ଷେତ୍ରରେ ଦୀର୍ଘ ବର୍ଷ ହେବ ସେ କାମ କରୁଛନ୍ତି ଓଡ଼ିଶାର ସମବାୟକୁ ସୁଦୃଢ଼ କରିବା ଏବଂ ସମବାୟ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ। ଆମ ସହିତ ଅଛନ୍ତି ବ୍ରହ୍ମାନନ୍ଦ ପରିଡ଼ା, ଅଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ଯିଏକି ସମବାୟ ସମାଚାର ପତ୍ରିକାର ଏଡ଼ିଟର ଅଛନ୍ତି। ଆମ ସହିତ ଅଛନ୍ତି ଜଣେ କୋଅପରେଟିଭ୍ ସୋସାଇଟି ସେବା ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ବ୍ୟାଙ୍କର ପ୍ରେସିଡ଼େଣ୍ଟ ଅଛନ୍ତି ମହମ୍ମଦ ସକିଲ ସାର୍ ଅଛନ୍ତି ଯେ ଆମ ସହିତ। ତାଙ୍କଠାରୁ ଜାଣିବାକୁ ଚାହିଁବା ଯେ ସରକାରଙ୍କ ଯେଉଁମାନେ ଘରୋଇ କୋଅପରେଟିଭ୍ ସଂସ୍ଥା କରୁଛନ୍ତି, ସରକାରଙ୍କଠାରୁ ଯେଉଁପରି ଭାବରେ ଆଇନ କାନୁନ ବା ଲିଗାଲି ଯେଉଁଭଳି ଭାବରେ ସୋସାଇଟି କରୁଛନ୍ତି, ସେମାନେ କିଭଳି ସରକାରଙ୍କଠାରୁ ପ୍ରୋତ୍ସାହନ ପାଉଛନ୍ତି, ସରକାର ତାଙ୍କୁ କିଭଳି ଟ୍ରେନିଂ ଦେଉଛନ୍ତି, କୋଅପରେଟିଭ୍ ବାବଦରେ କେତେ ସଚେତନତା ସେମାନେ ସୃଷ୍ଟି କରୁଛନ୍ତି ବା ସରକାର ସେମାନଙ୍କୁ ସୃଷ୍ଟି କରୁଛନ୍ତି, ସେ ବିଷୟରେ ବି ପୁଙ୍ଖାନୁପୁଙ୍ଖ ଆମେ ଏହି କାର୍ଯ୍ୟକ୍ରମରେ ଜାଣିବାକୁ ଚାହିଁବା। ପ୍ରଥମେ ମୁଁ ଯିବି ସରକାରଙ୍କର ପ୍ରତିନିଧି ଅଛନ୍ତି ଆମ ପାଖରେ ବ୍ରହ୍ମାନନ୍ଦ ପରିଡ଼ା, ଅଛନ୍ତି ସମବାୟ ସମାଚାର ଏଡ଼ିଟର ଅଛନ୍ତି। ତାଙ୍କଠୁ ଜାଣିବାକୁ ଚାହିଁବି ଯେ ଆମ ଦର୍ଶକମାନେ ବି ଜାଣିବାକୁ ଚାହିଁବେ ଯେ ସମବାୟ କ'ଣ, ତା ଉପରେ କାହିଁକି ସଚେତନତା କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ସପ୍ତାହ ପାଳନ କରୁଛୁ ସମବାୟ ୱିକ୍। ସମବାୟ ଉପରେ ଆପଣ କ'ଣ ସଚେତନତା ଆପଣ ସୃଷ୍ଟି କରିବାକୁ ବା ରାଜ୍ୟରେ ଯାଉଛନ୍ତି ବା ପ୍ରତିବର୍ଷ କରୁଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ସମବାୟର ସପ୍ତାହର? ସମବାୟ ହେଉଛି ଏକ ଗଣତାନ୍ତ୍ରିକ ଅନୁଷ୍ଠାନ। ଏହି ଅନୁଷ୍ଠାନ ସଭ୍ୟର ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ବିକାଶ ଘଟାଇଥାଏ। ଆମେ ସମବାୟ ଆନ୍ଦୋଳନକୁ ଯେଉଁଭଳି ଭାବରେ ପରଖୁଛେ, ଯେଉଁ ବିଷୟବସ୍ତୁ ଆପଣ ଗ୍ରହଣ କରିଛନ୍ତି ଆଜ୍ଞା, ଯେ ଓଡ଼ିଶାରେ ସମବାୟ ବିଫଳ, ଏଥିରେ ମୁଁ ଆଦୌ ଏକମତ ନୁହେଁ। କାରଣ ସମବାୟ ଆନ୍ଦୋଳନ ଆଜି ରାଜ୍ୟ ଏଭଳି ସ୍ଥଳରେ ପହଞ୍ଚିଛି ଯେଉଁଠି କୃଷି ଋଣ ସମବାୟ ମାଧ୍ୟମରେ ଆଜି 80% ଦିଆଯାଇପାରୁଛି। ଅନ୍ୟ ନ୍ୟାସନାଲାଇଜ୍ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ଏବଂ କମର୍ସିଆଲ୍ ବ୍ୟାଙ୍କଗୁଡ଼ିକ ଯେତେବେଳେ 15-20% ଋଣ ଦେଇପାରୁଛନ୍ତି, ସେତେବେଳେ ଆମେ କୃଷି ଆଉ କୃଷକଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ କୃଷକମାନଙ୍କୁ କୃଷି କାର୍ଯ୍ୟ ପାଇଁ ଯେଉଁ ଆବଶ୍ୟକ ଋଣ ତା'ର 80% ବା 80% ଆମେ ଦେଇପାରୁଛୁ। ତେଣୁ କୌଣସି ପରିସ୍ଥିତିରେ ଓଡ଼ିଶାରେ ସମବାୟ ଆନ୍ଦୋଳନ ବିଫଳ ନୁହେଁ। ଆଉ ସମବାୟ ସପ୍ତାହ ଏହି ହେଉଛି ଏକ ପ୍ରକୃଷ୍ଟ ସମୟ, ଯେତେବେଳେ ଆମେ ଅତୀତରେ କ'ଣ ସବୁ କାର୍ଯ୍ୟ କରିଛେ ସମବାୟ ଆନ୍ଦୋଳନ ପ୍ରତି ଏବଂ କ'ଣ କ'ଣ ତ୍ରୁଟି ରହିଯାଇଛି ତାକୁ ଆତ୍ମସମୀକ୍ଷା କରିବା ସହିତ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ଗଢ଼ିପାରିବା, କିଭଳି ଭାବରେ ଭବିଷ୍ୟତର ସମବାୟ ଆନ୍ଦୋଳନକୁ ସୁଦୂରପ୍ରସାରୀ କରିବା, ଏ ହେଉଛି ସପ୍ତାହର ମୂଳ ଲକ୍ଷ୍ୟ। ଏହି ମୌଳିକ ଲକ୍ଷ୍ୟକୁ ଆମେ ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ରାଜ୍ୟରେ ସମବାୟବିତ୍ମାନଙ୍କୁ, କର୍ମଚାରୀମାନଙ୍କୁ, ସଭ୍ୟମାନଙ୍କୁ ଏକାଠି କରି ସମବାୟର ବାର୍ତ୍ତା, ସମବାୟର ଉଦ୍ଦେଶ୍ୟ, ସମବାୟର ଆଦର୍ଶ ଏବଂ ଏ ସଂସ୍ଥାଗୁଡ଼ିକ ବ୍ୟକ୍ତିର ବା ସଭ୍ୟର କିଭଳି ଅର୍ଥନୈତିକ ବିକାଶ ଘଟାଇ ପାରୁଛି ସେଥିପାଇଁ ଆମେ ସଚେତନ କରାଇଥାଉ ଏବଂ ଏହା ପୁରପଲ୍ଲୀଠାରୁ ରାଜଧାନୀଠାରୁ ଆରମ୍ଭ କରି ସବୁ ସ୍ତରରେ ପାଳନ କରାଯାଏ ଏବଂ ଏହାର ଉଦ୍ଦେଶ୍ୟ ସଭ୍ୟମାନଙ୍କ ନିକଟରେ ପହଞ୍ଚାଇ ଦିଆଯାଇଥାଏ। ବହୁତ ସୁନ୍ଦର କଥାଟି କହିଲେ। ମୁଁ ସାର୍ ଆପଣଙ୍କଠାରୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, ଓଡ଼ିଶାରେ
जो भाव जी आम देखा समवाय जो भाव में गाँ गहली जो भाव जो पैसा कलेक्शन डिपोजिट करा आपणकर चासी ऋण भी दि जाऊर सार ठू आरंभ कर बिहन पर्यटन सब समवाय मध्यम दि जाऊँगी तेज समवाय यू अनियमितता जो सामना को आसूरी विशेष भाव में आप समवाय विभाग को लेकिन आगे कौन कह सब जिनस गुराक बेस जहाँ भी आसान आज देखा दिन में यदि ओडिशा रे जोटी अनियमितता जो हाँ चासी निर्भर करुछंती साधारण गाँ गहली जो बैंक नाही यदि आपण आज देखिबे आपण को मुख्यमंत्री को ट्वीट करछंती अरुण जेटली को जे आम राज्य रे टोटल 4400 बैंक अछि जोठी आमर पंचायत को जब कैलकुलेशन करवा जो आमर पंचायत हूँ 6296 टा जो आम 4400 बैंक अच्छी से लोक मैंने समस्ते समवाय कोऑपरेटिव संस्था मान निर्भरशील से क्षेत्र में जब आप जो लोकर मौलिक सुविधा उपर जो आप अग्रिकार दौंस आज पर्यंत मौलिक सुविधा कोऑपरेटिव माध्यम से साधारण लोक पारे ना कहीं देखो समवाय संस्था गुड़िकार 6000 रु ऊर्ध जो ग्राम पंचायत रही देहर प्राय आमर वर्तमान सुधा प्राथमिक कृषि ऋण समवाय समितर संख्या हूँ 2709 आज्ञा तेणु 2709 ग्राम पंचायत एगुड़िक कार्य करम ओडिशारे 17 गोटी केन्द्र समवाय बैंक रही 300 रु ऊर्ध शाखा रही तेणु आम जो 2700 रु ऊर्ध कृषि ऋण समवाय समिति पैक्स लैंप्स जो मान अच्छी से जो संस्था गुड़िक कृषि ऋण प्रदान करेणु से डिपोजिट ग्रहण करण आकार जोगे दौचु किंतु गोटे कथा हूँ समवाय समिति आ समवाय बैंक ये दुटा अलग अलग जिन भिन्न भिन्न अर्थ कारण समिति कौन सी स्तर में बैंक हो पार ना गोटे बैंक जिते पब्लिक डिपोजिट नहीं पार समवाय समिति गुड़िक केवल सभ्यों ठार निज सभ्यों ठार डिपोजिट ग्रहण करिथाय एवं से सभ्य मानक ऋण आकार रे प्रदान करिथाय किंतु एटी कथा होची समवाय समिति गुड़िक जो स्तर रे गति करुछंती विशेष करी आम पंचायत स्तर रे एगुड़िक कौनसी परिस्थिति रे सभ्य मानक ठारु बा चासी मानक ठारु डिपोजिट ग्रहण करिया पई सक्षम हेइ परनांती एथि पई जे प्रथम भारत स्वाधीनता हेबा ठारु एपर्यंत ए संस्था गुड़िक सेवा समवाय समिति रूपे कार्य करुथिले सरकार जो आर्थिक सहायता दियंती नाबार्ड ओडिशा राज्य समवाय को अर्थ दिए ओडिशा राज्य समवाय बैंक केन्द्र समवाय बैंक गुड़िक अर्थ दिये केन्द्र समवाय गुड़िक जो प्राथमिक स्तर समवाय समिति मानक अर्थ प्रदान करती यही अर्थ को कृषि ऋण आकार सभ्य मानक जोगाई दि जाए किंतु एठी कथा होची जो ऋण गुड़ाक सभ्य मानक जोगे दि जाऊँगी से माने ताकु नहीं ठीक भाव में कृषि कार्य करुछंती कि नहीं सेटा गोटे बड़ प्रश्न होची आम आगे प्रश्न होची मुँ आसबी सर आप आसबी सर आप बर्तमान आम सहित अच्छे सुत महेन्द्र नायक अच्छा जी अच्छा राज्य सरकार पाखे फेडराल स्ट्रक्चर और को अरबान बैंकिंग स्ट्रक्चर जी कि मुख्य अच्छा बर्तमान आम राज्य अरबान बैंक भुवनेश्वर अरबान बैंक सार बंद होगा बर्तमान बहुत कोऑपरेटिव बैंक सब बर्तमान क्षति में चली बहुत आर्थिक स्थिति बहुत दुर्बल से मानकर बर्तमान जो भाई भाव में आपड़ सारे कोऑपरेटिव सप्ताह पालन कर समवाय सप्ताह पालन कर जो कोऑपरेटिव बैंक मैंने राज्य में बुड़गले जबार परिस्थित अलरेडी भुवनेश्वर को जब देखा संस्था स्मास हो गला से क्षेत्र में बर्तमान आपण सरकार कौन पदक्षेप ना चाहते समवाय आंदोलन गोटे प्रभावान धारा ये एबकार आंदोलन नुह ये 1904 मसीह समवाय आंदोलन चलती प्राय 112 वर्षर गोटे आंदोलन ये आंदोलन रे सरकार भूमिका बहुत कम ये गोटे जन समर्थन एवं लोक मान भितर ये जो कोऑपरेटिवटा जन्म निए जो आप जानते हैं 4 वर्ष तले 97th अमेंडमेंट है पार्लियामेंट रे जो कि शरद पवार जिते कृषि मंत्री थे समवाय विभाग दायित्व थे गोटे पार्लियामेंट रे गोटे अमेंडमेंट आनी थे जो थे कि समवाय को संविधान भितर भर्ती करागला गोटे टू फर्म ए कोऑपरेटिव ये गोटे जो मौलिक अधिकार जो लोकों मौलिक अधिकार सब रही भितर यही पर्याय रखाला टू फर्म ए कोऑपरेटिव इट इज ए फंडामेंटल राइट्स ऑफ ए पर्सन एवं ताकू कई मना करी पारिबेनी
ଏଇ ଦୃଷ୍ଟିକୋଣରୁ ଏଇ ଯେଉଁ ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା, ଜବାହରଲାଲ ନେହେରୁ ଥିଲେ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ, ସେ ଚାହୁଁଥିଲେ କୋପରେଟିଭ୍ ହେଉଛି ପ୍ରକୃତ, ଯିଏକି ରୁରାଲ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଭିତ୍ତିଭୂମିର ବିକାଶ, ଗ୍ରାମାଞ୍ଚଳର ବିକାଶର ମୂଳଦୁଆ ହେଉଛି ସମୟ, ଏବଂ ଇଣ୍ଡିଭିଜୁଆଲ ଯେଉଁମାନେ ରହିଲେ ସବୁ ଫାର୍ମର ସେକ୍ଟର, ଯେଉଁମାନେ ନେଗ୍ଲେକ୍ଟେଡ୍ ସେକ୍ଟର ଯାହାକୁ କୁହାଯାଏ, ତାଙ୍କରିକୁ ସାହାଯ୍ୟ କରିବା ପାଇଁ ଓନ୍ଲି ଇନ୍ଷ୍ଟ୍ରୁମେଣ୍ଟ ହେଉଛି ସମବାୟ ଆନ୍ଦୋଳନ, ଯାହା ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ କରିବା। ଗୋଟେ କର୍ପୋରେଟ୍ ସେକ୍ଟର ରହିଲା, ଆଉ ଗୋଟେ ରହିଲା ଆପଣଙ୍କର ଜେନେରାଲ ସେକ୍ଟରରେ ରହିଲେ, ଗୋଟେ କୋଅପରେଟିଭ୍ ସେକ୍ଟର ରହିଲା, ଯେଉଁଥିରେ କି ଯେଉଁ ସାଧାରଣ ଲୋକମାନଙ୍କୁ ଏହି ମାଧ୍ୟମରେ ସାହାଯ୍ୟ କରିବ। ସମବାୟର ବିଭାଗ ବହୁତ ରହିଛି, ସମବାୟ ଗୋଟେ ବିଭାଗ, ତାକୁ ବିଭକ୍ତିକରଣ ଯଦି କରିବା, ଗୋଟେ ଆପଣ ବ୍ୟାଙ୍କ, ବ୍ୟାଙ୍କ ମଧ୍ୟ ତିନି ଭାଗରେ ବିଭକ୍ତ, ଗୋଟେ ହେଲା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଆପଣଙ୍କର ପ୍ରାଇମେରୀ ଏଗ୍ରିକଲଚରାଲ କୋପରେଟିଭ୍ ସୋସାଇଟି, ସିଏ ଗୋଟେ ଷ୍ଟ୍ରକ୍ଚର। ତା'ପରେ ଗୋଟେ ଭୂ ଉନ୍ନୟନ ବ୍ୟାଙ୍କ ଯେଉଁଟା ଥିଲା, ଉସ୍କାଡ଼ ବ୍ୟାଙ୍କ କରାଯାଉଛି, ତାର ସିଏ ଗୋଟେ ସେକ୍ଟର, ତା'ର ମଧ୍ୟ ପ୍ରାଇମେରୀ ଲେବୁଲରେ ସବୁ ରହିଲା କାର୍ଡ଼ ବ୍ୟାଙ୍କ ଏବଂ ଷ୍ଟେଟ୍ ଲେବୁଲରେ ରହିଲା ଉସ୍କାଡ଼ ବ୍ୟାଙ୍କ। ତା ବାଦ ରହିଲା ଆପଣଙ୍କର ଅର୍ବାନ୍ କୋପରେଟିଭ୍ ବ୍ୟାଙ୍କ, ଯେଉଁଟା ସହରାଞ୍ଚଳ ସମବାୟ ବ୍ୟାଙ୍କ। ତେଣୁ ବିଭିନ୍ନ ୱେରେ ସମବାୟ ବ୍ୟାଙ୍କ ଲୋକଙ୍କର ସେବା କରୁଛନ୍ତି। ତା ଛଡ଼ା ଆପଣଙ୍କର ଆଜି ସକାଳୁ ଯଦି ଷ୍ଟାକ୍ କରୁଛନ୍ତି, ଚିନି ଖୋଲୁଛନ୍ତି, ଚିନି ମଧ୍ୟ କୋପରେଟିଭ୍। ଆଜି ଗୋଟେ ଘରେ ବେଡ଼ସିଟ୍ ପାରିକିରି ଶୋଉଛନ୍ତି, ଟେକ୍ସଟାଇଲ୍ କୋପରେଟିଭ୍ ସବୁ ଅଛି, ବହୁତ ବଡ଼ ବଡ଼ ଟେକ୍ସଟାଇଲ୍ କୋପରେଟିଭ୍ ଅଛି, ଗୋଟେ ବେଡ଼ସିଟ୍ ପାରୁଛନ୍ତି, ସିଏ ମଧ୍ୟ ଗୋଟେ କୋପରେଟିଭ୍। ଆଜି ଗୋଟେ ଖବରକାଗଜ ଟିଭି ଫିଭି ଦେଖୁଛନ୍ତି ବା ଯାହା କରୁଛନ୍ତି, ତା ଦେହରେ ମଧ୍ୟ ଅର୍ବାନ୍ ବ୍ୟାଙ୍କରୁ ଗୋଟେ ଲୋକ ଲୋନ୍ ଆଣିକିରି ତାକୁ ଟିଭି କିଣିପାରୁଛି, ଆପଣଙ୍କର ଏସେନ୍ସିଆଲ ଯେଉଁ ଜିନିଷ ସବୁ ଘରର ଦରକାର ଆପଣଙ୍କର, ସେଗୁଡ଼ାକ ମଧ୍ୟ କିଣିକିରି ତା ଦେହରେ ବ୍ୟାଙ୍କ ଅର୍ବାନ୍ ବ୍ୟାଙ୍କ ସବୁ ଲୋନ୍ ଦେଉଛନ୍ତି। ଆଜି ଆପଣଙ୍କର କ୍ଷୀରଟିଏ ଯେଉଁଟା ଅଛି ଚାରେ ପାଉଛନ୍ତି, ତାହା ମଧ୍ୟ ଗୋଟେ ହୁମ୍ଫେଡ୍ ପ୍ରତିଷ୍ଠିତ ଅର୍ଗାନାଇଜେସନରେ ସିଏ ତିଆରି ହେଉଛି। ଆଜି ଆପଣଙ୍କର ଚାଷବାସକୁ ଜାଣନ୍ତୁ, ଯେଉଁଟା ପ୍ରାଇମ ଲୋକଙ୍କର 70% ଲୋକ ଓଡ଼ିଶାର କୃଷି ପ୍ରଧାନ ଦେଶ ହିସାବରେ କୃଷି ଉପରେ କୃଷିଜୀବୀ, ସେମାନେ ଆଜି ଯେଉଁ ଧାନକୁ ଯିବେ ବା ଟଙ୍କା ମଧ୍ୟ କୋପରେଟିଭ୍ର, ଯେଉଁମାନେ ଏଗ୍ରିକଲଚରାଲ ଡେଭଲପମେଣ୍ଟ ପାଇଁ ଅଛନ୍ତି, ସେମାନେ ମଧ୍ୟ କୋପରେଟିଭ୍ କି ଯାଇକି ଚାଷ କରିବା ପାଇଁ ଦେଉଛନ୍ତି, ତାକୁ ଅମଳ କରିବା ପାଇଁ ମଧ୍ୟ ସେସବୁ ସୁବିଧା ରହିଛି। ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ କୋପରେଟିଭ୍ର ହସ୍ତକ୍ଷେପ ରହିଛି, ଏବଂ କୋପରେଟିଭ୍ ଇଟ୍ ଇଜ୍ ଏ ଷ୍ଟେଟ୍ ଇନ୍ ବିଟୁଇନ୍ ଏ ଷ୍ଟେଟ୍, ଗୋଟେ ଷ୍ଟେଟ୍ ଭିତରେ ତାର ମଧ୍ୟ ଗୋଟେ ଷ୍ଟେଟ୍, ଆପଣଙ୍କର ହାଉସିଂ ବି ରହିଛି, ଆପଣଙ୍କର ଟେକ୍ସଟାଇଲ୍ ବି ରହିଛି, ହ୍ୟାଣ୍ଡିକ୍ରାଫ୍ଟ ରହିଛି, ଦେଖନ୍ତୁ ଫର୍ଟିଲାଇଜର ଆପଣଙ୍କର ମାର୍କେଟିଂ ଫେଡେରେସନ ରହିଲା, ଆପଣଙ୍କର ପଛୁଆ ଶ୍ରେଣୀ ବିକାଶ ଲୋକଙ୍କ ପାଇଁ ମଧ୍ୟ ଫାଇନାନ୍ସ କର୍ପୋରେସନ ଅଛି, ହରିଜନ ଆଦିବାସୀ ଉନ୍ନୟନ କର୍ପୋରେସନ ଅଛି କୋପରେଟିଭ୍ ସେକ୍ଟରରେ, ତା ଦେହରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଲୋକଙ୍କର ଅଛି। ସାର୍ ଆମ ଓଡ଼ିଶା କଥା କହୁଛନ୍ତି ନା, ଓଡ଼ିଶା କଥା କହୁଛି, ଓଡ଼ିଶା କଥା କହୁଛି, TDCC ଟ୍ରାଇବାଲ ଡେଭଲପମେଣ୍ଟ କୋପରେଟିଭ୍ କର୍ପୋରେସନ ଗୋଟେ ଅଛି, TDCC ଯେଉଁମାନେ ଆମର ଆଦିବାସୀ ଭାଇମାନେ ଅଛନ୍ତି, ସେମାନଙ୍କଠୁ ଯେଉଁ ବନ୍ୟଜାତ ଜିନିଷ ସବୁ ସଂଗ୍ରହ କରିକିରି ତାକୁ ମଧ୍ୟ ମାର୍କେଟିଂ କରିବା ପାଇଁ ଦିଲ୍ଲୀ ଏବଂ ଆପଣଙ୍କର ଆବ୍ରଡ୍, ତା ପାଇଁ ମଧ୍ୟ ଗୋଟେ ଅର୍ଗାନାଇଜେସନ୍ ଏଇ ଓଡ଼ିଶାରେ ସବୁ ଅଛି। ଆଇ ଆମ୍ ଟକିଂ ଆବାଉଟ୍ ଓଡ଼ିଶା, ଆପଣଙ୍କର ଓମ୍ଫେଡ୍ ତ ରହିଛି, ତେଣୁ ସବୁ କ୍ଷେତ୍ରରେ ଆମେ ସବୁ କୋପରେଟିଭ୍ ସେକ୍ଟରଟା ରହିଛି। ସାର୍ ଆପଣ ଏଥିରେ କେତେ ଦୂର ଏକମତ, ଯେଉଁ ରାଜ୍ୟ ସରକାରଙ୍କ ସମବାୟରେ ଯେଉଁ ଯେଉଁ ବିଭାଗ ଆପଣ କହିଲେ, କେତେ ଦୂର ତାର ସୁଫଳ ଲୋକମାନେ ପାଉଛନ୍ତି? ଲୋକମାନେ ସୁଫଳ ଆଜି ଦେଖନ୍ତୁ, ଧାନର ଆଜି ଆପଣଙ୍କ ଯେତେ ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଅଛି ବା ନ୍ୟୁ ଜେନେରେସନ୍ ବ୍ୟାଙ୍କ ବା ପ୍ରାଇଭେଟ୍ ବ୍ୟାଙ୍କ ସବୁ ଯେଉଁ ଖୋଲିଛନ୍ତି ଓଡ଼ିଶାରେ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳରେ, ସେମାନେ ଆଜି 30%-35% ମ୍ୟାକ୍ସିମମ୍ ଋଣ ଦେଉଛନ୍ତି କୃଷି ଯେଉଁମାନେ କୃଷିଜୀବୀମାନଙ୍କୁ ବା ଫାର୍ମର୍ସମାନଙ୍କୁ। ହୁଏର ଆଜ୍ ଆମର ଯେଉଁଟା ରାଜ୍ୟ ସମବାୟ ବ୍ୟାଙ୍କ ଅଛି ବା କଟକ ବିଭିନ୍ନ କେନ୍ଦ୍ର ସମବାୟ ବ୍ୟାଙ୍କ ଅଛି, ଆମର 17 କେନ୍ଦ୍ର ସମବାୟ ବ୍ୟାଙ୍କ ଅଛି, ଯେଉଁଗୁଡ଼ାକ ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ୍ ସୋସାଇଟି ଅଛି, ଆପଣଙ୍କର 2700 ଅଧିକ ସୋସାଇଟି ଅଛି, ଅଲ୍ ଆର୍ ଡିସ୍ପେନ୍ସିଂ ଏଗ୍ରିକଲଚରାଲ କ୍ରେଡିଟ୍ ଟୁ ଦି ଫାର୍ମର୍ସ ଦୋଜ୍ ହୁ ଆର୍ ୱାର୍କିଂ ଇନ୍ ଦ ଗ୍ରାସ୍ ରୁଟ୍ ଲେବୁଲ୍, ଯିଏ ଆମକୁ ଦାନା ଦେଉଛନ୍ତି। ତେଣୁ ଏଇ ଯେଉଁ GDP ଆପଣଙ୍କର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ GDPର ଯଦି ଗ୍ରୋଥ୍ ହେଉଛି ଆଜି ଭାରତବର୍ଷରେ, ଇଟ୍ ଇଜ୍ ବିକଜ୍ ଅଫ୍ ଦି ଫାର୍ମର୍ସ, ଏବଂ ଫାର୍ମର୍ସ ଆର୍ ବିଙ୍ଗ୍ ଫାଇନାନ୍ସ ବାଇ ଦି କୋପରେଟିଭ୍ ବ୍ୟାଙ୍କସ୍। ଏବଂ ଆପଣଙ୍କ ଲାଇକ୍ ୱାଇଜ୍ ଆପଣଙ୍କର ମହାରାଷ୍ଟ୍ରରେ ଯେଉଁଟା ହେଉଛି ସୁଗାର ଇଣ୍ଡଷ୍ଟ୍ରି ହେଉଛି, ଇଟ୍ ଇଜ୍ ବିଙ୍ଗ୍ ଫାଇନାନ୍ସ ବାଇ ଦି କୋପରେଟିଭ୍ ସେକ୍ଟର। ସାର୍ ଆମ ରାଜ୍ୟରେ ଯେଉଁ ଏତେ ସଂଖ୍ୟାରେ ଚାଷୀ ସବୁ ମଲେ, ଯେଉଁ କୋପରେଟିଭ୍ ବ୍ୟାଙ୍କରୁ ଲୋନ୍ ନେଇକି ଋଣ ନେଇକି ଯେଉଁଭଳି ଭାବରେ ମଲେ, ଆର ମୁଖ୍ୟ କାରଣ କ'ଣ ଏଇ କୋପରେଟିଭ୍ ସଂସ୍ଥା? ଆପଣ ଦାନବୀର ହରିଶ୍ଚନ୍ଦ୍ରଙ୍କ ବିଷୟରେ ଜାଣିଥିବେ? ଆଜ୍ଞା। ସିଏ ଯେତେବେଳେ ଦାନ କରି କରି କରିକିରି ଯେତେବେଳେ ପୁରା ସରିଗଲା ତାଙ୍କ ପାଖରେ, ସେ ଯାଇକି ବିଶ୍ୱାମିତ୍ରଙ୍କ ପାଖରେ ଯେଉଁ ତାଙ୍କ ଋଷି ତାଙ୍କୁ ପରୀକ୍ଷା କରୁଥିଲେ, ସେସବୁକୁ ସିଏ ନିଜେ ବିକ୍ରି ହେଇଗଲେ, ଏବଂ ତାଙ୍କୁ ଜଣେ ଯେଉଁ ଶ୍ମଶାନ ରକ୍ଷକ ଯାହାକୁ କୁହାଯାଏ, ଶ୍ମଶାନ ଯିଏ ଯୋଗାଳି, ତାଙ୍କ ପାଖରେ ଯାଇକି ଚାକିରି କଲେ, ତାଙ୍କ ସ୍ତ୍ରୀ ଯିଏ ସଭ୍ୟା ତାଙ୍କ ସିଏ ମଧ୍ୟ ଗୋଟେ ବିକ୍ରି ହେଇଗଲେ, ଦାସୀ ହେଇକିରି ଜଣେ ବ୍ରାହ୍ମଣଙ୍କ ଘରେ ଯାଇକି ରହିଲେ, ଏବଂ ତାଙ୍କର ଗୋଟେ ପୁଅଟିଏ ଥିଲା ରୋହିତ କୁମାର, ସିଏ ଦିନେ ସେ ଯେଉଁ ବ୍ରାହ୍ମଣଙ୍କ ଘରେ ଥିଲେ ସକାଳୁ ଫୁଲ ଆଣିବା କାମ, ସେ ପୁଅଟି ଯାଇକିରି ଫୁଲ ଆଣୁଥିଲା, ସେତେବେଳେ ତାକୁ ସର୍ପଦଂଶନ କଲା, ସେ ପୁଅଟି ମରିଗଲା। ପୁଅଟି ଯେତେବେଳେ ମରିଗଲା ଚଳ ପଡ଼ିଗଲା, ଯିଏ ରାଣୀ ମାନେ ଯିଏ ପ୍ରକୃତରେ ରାଣୀ ସେ କିନ୍ତୁ ଦାସୀ ହେଇକି ରହିଛନ୍ତି, ସିଏ ସେତେବେଳେ କହିଲେ ଯେ ଏ ଯେଉଁ ଏ ମୃତ୍ୟୁ ପାଇଁ ଦାୟୀ କିଏ?
ତାହେଲେ ଆପଣ ଆପଣ ସାର୍ ସେଇ ସେତେବେଳେ ଆସିଲା ଆପଣ ତାହେଲେ ମୃତ୍ୟୁ ପାଇଁ ରାଜା ନୁହେଁ ଦାୟୀ ସାର୍ ଆପଣ ତାହେଲେ ଆପଣ ତାହେଲେ ଆମ ରାଜା ଓଡ଼ିଶାର ରାଜା ଦାୟୀ ନୁହନ୍ତି ମହେନ୍ଦ୍ର ନାୟକ ଜଣେ ଅଭିଜ୍ଞ ଏବଂ କୋଅପରେଟିଭ ମ୍ୟାନ୍ ଓଡ଼ିଶାର କହିଲେ ଆପଣଙ୍କୁ ଛଡ଼ା ଅନ୍ୟ କାହାକୁ ଆମେ ପରିକଳ୍ପନା କରିପାରିବୁ ନାହିଁ କିନ୍ତୁ ଆପଣ ସରକାରକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ ଏଇ ଏଇ ପଏଣ୍ଟରେ ଯେ ଆପଣଙ୍କ ଚାଷୀ ଋଣ ଦେଉଛନ୍ତି କୃଷି ଋଣ ଦେଲେ ବିହନ ଦେଲେ ଯେଉଁ ଚାଷୀ ଆତ୍ମହତ୍ୟାଟାକୁ ଆପଣ କୋଅପରେଟିଭ ସଂସ୍ଥା ଗ୍ରହଣ କରୁନି କିନ୍ତୁ ସୀତ ନାୟକ ଆପଣ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ଯେତେ ଆମେ ଦେଖିବା ଯେତେ ବିଭାଗ ସରକାରଙ୍କ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ଗୋଟେ ବିଭାଗ ଏକ୍ସାଇଜ୍ ବିଭାଗ ଅଛି ରେଭିନ୍ୟୁ ଅଛି ଫରେଷ୍ଟ ଅଛି ଯେତେ ବିଭାଗ ଅଛି ସବୁଠାରୁ ଦୁର୍ନୀତିଗ୍ରସ୍ତ ବିଭାଗ ହେଉଛି ସମବାୟ ବିଭାଗ ମୁଁ ଦୁଃଖର ସହିତ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ ଆଜ୍ଞା ଏ କୋଅପରେଟିଭ ଯେହେତୁ ଗୋଟେ ପବ୍ଲିକ ଇନଭଲ୍ଭମେଣ୍ଟ ଅର୍ଗାନାଇଜେସନ ତା ଦେହରେ ଆମ ଆମ ପାଖରେ ଆମର ଜଣେ ବିରୋଧୀ ଥାନ୍ତି ସେଇ କୋଅପରେଟିଭ ସେକ୍ଟର ଭିତରେ ଏବଂ ସେଇ ସଂସ୍ଥା ଭିତରେ ତେଣୁ ଯେତେବେଳେ ଗୋଟେ ଇଲେକ୍ସନ୍ ତା ଭିତରେ ହୁଏ ଜଣେ ଜିତେ ଜଣେ ହାରେ ଏବଂ ସେ ହାରିବା ଲୋକ ବାହାରେ ରହେନି ସେଇ ସଂସ୍ଥା ଭିତରେ ରହେ ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ହଉ କି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ଦୃଷ୍ଟିକୋଣରୁ ହଉ ସେଇ ଲୋକଟି ଆପଣଙ୍କୁ ସାଙ୍ଗେ ସାଙ୍ଗେ ସମାଲୋଚନା କରିବାର ସୁବିଧା ଥାଏ ଦାଟ ଇଜ୍ ହେଉଛି କୋଅପରେଟିଭ ଆପଣଙ୍କ ବିଭାଗୀୟ ମନ୍ତ୍ରୀ ଆପଣ ବିଭାଗୀୟ ମନ୍ତ୍ରୀ କିଛି ଦିନ ଭିଜିଲାନ୍ସକୁ ଲେଟର ଲେଖିଛନ୍ତି ତାଙ୍କର କେତେଟା ସମବାୟ ସଂସ୍ଥା ଉପରେ ତାଙ୍କର ଡାଉଟ୍ ଆସିଛି ତାକୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଯଦି ଏଭଳି କାର୍ଯ୍ୟକଳାପ ସମବାୟ ବିଭାଗ ଉପରେ କରାଯାଏ ଲୋକଙ୍କର ଯେଉଁ ଚିନ୍ତାଧାରା ନେଇ ସୁଧା ମହେନ୍ଦ୍ର ନାୟକ ଆଜି ଓଡ଼ିଶାରେ ପରିଚିତ ବା ଯାହାକୁ ନେଇ ଆପଣ ଆଜି ଏ ସ୍ତରରେ ପହଞ୍ଚି ପାରିଛନ୍ତି ଲୋକଙ୍କର ଆସ୍ଥା ଭାଜନ ସମବାୟ ବିଭାଗ ଉପରେ ଆସିବ ମୁଁ କହିଦେଉଛି ଆପଣଙ୍କର ଯେଉଁ ଆପଣଙ୍କର ଫାର୍ମର ସୁସାଇଡ୍ କଥା କହୁଥିଲେ ଫାର୍ମର ସୁସାଇଡ୍ ହଉ କି ଏକ୍ସାମ୍ପଲ ନିଆଯାଉ ଯେଉଁଟା ଗୋଟେ ଭଲ ଟପିକ ଆପଣ କହୁଥିଲେ ଯଦି ଫାର୍ମର ସୁସାଇଡ୍ ହେଉଛି ହାଉ କୋଅପରେଟିଭ ଆର୍ ସକ୍ସେସଫୁଲ ଆଜ୍ଞା ମାନେ କୋଅପରେଟିଭ ବା ରାଜ୍ୟ ସରକାରଙ୍କୁ ଯେଉଁ ଅଯଥା ଦୋଷାରୋପ କରାଯାଉଛି କୋଅପରେଟିଭ କି ନେଇକିରି କୋଅପରେଟିଭ ରାଜ୍ୟ ସରକାରଙ୍କ ନା ରାଜ୍ୟ ସରକାର ଗୋଟେ ଅଂଶଧନ ଦିଆଯାଏ ଆକ୍ଚୁଆଲି କୋଅପରେଟିଭର ହେଉଛି କୋଅପରେଟିଭରେ ବହୁତ ଅର୍ଗାନାଇଜେସନ ଯେଉଁମାନଙ୍କର ରାଜ୍ୟ ସରକାରଙ୍କର ଯେଉଁଠି ଅଂଶଧନ ନାହିଁ ଭର୍ଚୁଆଲି ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଗାଇଡେଡ୍ ହେଉନାହାନ୍ତି ଆଜ୍ ପର୍ 97th ଆମେଣ୍ଡମେଣ୍ଟ ତା ଦେହରେ ଗୋଟେ କୌଣସି ବୋର୍ଡକୁ ଭାଙ୍ଗିବାକୁ ହେଲେ ତା ଦେହରେ ରାଜ୍ୟ ସରକାରଙ୍କର ଅଙ୍କୁଶ ନାହିଁ ଆପଣଙ୍କ ସେକ୍ସନ 32 ଗୋଟେ ଅଛି କୋଅପରେଟିଭ ଆସୋସିଏସନ ଆକ୍ଟରେ ତାଙ୍କ ଉପରେ ଅଡିଟ୍ ଗୋଟେ ମ୍ୟାଟର ଅଛି ଯେଉଁଟାକି ସେମାନେ ମଧ୍ୟ ନିଜେ ସେମାନଙ୍କର ସ୍ୱତନ୍ତ୍ର ଭାବରେ ଅଡିଟ୍ କରିପାରିବେ ସେକ୍ସନ ଗୋଟେ 57 ଅଛି ଯେଉଁଥିରେକି ଯଦି ରାଜ୍ୟ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ବା ଆର୍ଥିକ ସାହାଯ୍ୟ ନ ନେଇଥାନ୍ତି କିନ୍ତୁ ଯେଉଁମାନେ ଆର୍ଥିକ ସାହାଯ୍ୟ ନେବେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର କଣ୍ଟ୍ରୋଲ ତାଙ୍କ ଉପରେ ରହିବ ଏଇଟା ନ୍ୟାଚୁରାଲ ମୁଁ ଆପଣ ଗୋଟେ ବ୍ୟାଙ୍କରୁ ଆଣିବେ ଟଙ୍କା ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଗୋଟିଏ ଟଙ୍କା ନ୍ୟାଚୁରାଲି ବ୍ୟାଙ୍କରେ ଆପଣଙ୍କର କମାଣ୍ଡଟା ରହିବ ଯେ ଆପଣ ଠିକ୍ କଲେ କି ନାହିଁ ଠିକ୍ ଭାବରେ ୟୁଟିଲାଇଜ୍ କରୁଛନ୍ତି ନା ନାହିଁ ଆପଣଙ୍କୁ ସେ ତଦାରଖ କରିପାରିବ ଦେଖିପାରିବ ଇନ୍ସପେକ୍ସନ୍ କରିପାରିବ ଅଡିଟ୍ କରିପାରିବ ଯେମିତି ଠିକ୍ ସେଇଭଳି ଭାବରେ ଯେଉଁମାନେ ରାଜ୍ୟ ସରକାରଙ୍କଠୁ ଅଂଶଧନ ଆଣିବେ ରାଜ୍ୟ ସରକାର ସ୍ୱତଃପ୍ରବୃତ୍ତ ଭାବରେ ସେମାନଙ୍କ ଉପରେ ଦଖଲଟା ରହିବ ଏବଂ ତାଙ୍କ ଉପରେ କଣ୍ଟ୍ରୋଲଟା ରହିବ ଯେଉଁମାନେ ତାଙ୍କଠୁ ଟଙ୍କା ଆଣିନାହାନ୍ତି ତାଙ୍କ ଉପରେ କାହିଁ କଣ୍ଟ୍ରୋଲ ରହିବ ଆପଣ ଆପଣ ଆମେ ଗୋଟେ ଜଣେ ଆପଣ ବିଜନେସ୍ କରୁଛନ୍ତି ରାଜ୍ୟ ସରକାରଙ୍କର କଣ୍ଟ୍ରୋଲ ଅଛି କି ଟ୍ୟାକ୍ସ ଫ୍ୟାକ୍ସ ଯାହା ନେବା କଥା ନେଉଛନ୍ତି କିନ୍ତୁ କଣ୍ଟ୍ରୋଲ ନାହିଁ ଆପଣ 5 ଜଣ ମିଶିକିରି କରିବେ ସେଠି ଅସୁବିଧା କ'ଣ ଯାହା ରାଜ୍ୟ ସରକାର କଣ୍ଟ୍ରୋଲ କାହିଁ ଯଦି ରାଜ୍ୟ ସରକାରଙ୍କଠୁ ଆପଣ ଆର୍ଥିକ ଅନୁଦାନ ଆଣିନାହାନ୍ତି କି ସାହାଯ୍ୟ ପାଇନାହାନ୍ତି କି ସେମାନେ ରାଜ୍ୟ ସରକାର କିଛି ଗ୍ୟାରେଣ୍ଟି ଦେଇନାହାନ୍ତି କି ଅନ୍ୟ ବାବଦରେ ଆପଣଙ୍କ ପାଖେ କେଉଁଠି ଆପଣଙ୍କର ଗ୍ୟାରେଣ୍ଟର ପଡ଼ିନାହାନ୍ତି ସେଠି ରାଜ୍ୟ ସରକାରଙ୍କର କିଛି କହିବାର ନାହିଁ କିନ୍ତୁ ଆପଣ ଠିକ୍ ବାଟରେ କାର୍ଯ୍ୟ କରିବା ଦରକାର ଲୋକଙ୍କୁ ଠକିବା ଉଚିତ ନୁହଁ ଲୋକଙ୍କର ପଇସା ସାଙ୍ଗରେ ଖେଳିବା ଦରକାର ନୁହଁ ଏବଂ ଏଇ ଯେଉଁ କଥା କହୁଥିଲେ ଆପଣଙ୍କର ଯେଉଁ ଫାର୍ମର ସୋସାଇଟି କଥା ତା ଦ୍ୱାରା ଯଦି ସମବାୟ ବ୍ୟାଙ୍କ ବର୍ତ୍ତମାନ ଆପଣ ଜାଣିବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବି କିଛି ଅଛି ସେମାନେ ଯେଉଁ ସବସିଡି ଦେଉଛନ୍ତି ଗୋଟେ ଚାଷୀ 100 ଟଙ୍କା ନେଲେ ତାକୁ ଟଙ୍କାଟେ ମାତ୍ର ଦେବାକୁ ପଡ଼ୁଛି 1,00,000 ଟଙ୍କା ନେଲେ ତାକୁ 1,000 ଟଙ୍କା ମାତ୍ର ବର୍ଷକୁ ଦେବାକୁ ପଡ଼ିବ ସେଠି ସେ ନେବ କାହିଁକି କେମିତି ନ ସୁଝିବ କେମିତି ଏବଂ ତାଙ୍କ ଫାର୍ମର ସୋସାଇଟି ହେବ କାହିଁକି ଆପଣ ବିଚାର କରନ୍ତୁ ଯେଉଁମାନେ 12% 13% ବା 14% 15% ଯେଉଁଠି ଚାଷୀ ଋଣ ନେଇକିରି ଆପଣଙ୍କର ଇଣ୍ଟରେଷ୍ଟ ଦେବା କଥା ସେ ଜାଗାରେ ଋଣ ଯିଏ ନେଇଛି ଫାର୍ମର ତାର ବ୍ୟତିକ୍ରମ ହେଇପାରେ କିନ୍ତୁ କୋଅପରେଟିଭ ସେକ୍ଟର ଏଇ ଯେଉଁ 14-15 ବର୍ଷ ଧରିକିରି 1%ରେ ଚାଷୀମାନଙ୍କୁ ଯେହେତୁ ଋଣ ଦିଆଯାଉଛି ସୁଧରେ ଯାହା ନେବେ ସେୟା ଫେରେଇବେ ଆଜ୍ଞା ତେଣୁ ଏଠି ଆଉ ପ୍ରୋବ୍ଲେମ୍ କେଉଁଠି ରହିଲା ଯେଉଁଥିରେ କି ଆପଣଙ୍କର ଫାର୍ମର ସୋସାଇଟି ହେଲା ଏବଂ ତା ପାଇଁ କୋଅପରେଟିଭ ଡିପାର୍ଟମେଣ୍ଟ ଦାୟୀ ହେଲା ଏବଂ ତା ଦେହରେ ରାଜ୍ୟର ମୁଖ୍ୟ ଯିଏ ଦାୟୀ ହେଲେ ତାହେଲେ ଆପଣ ଆପଣ ସ୍ୱୀକାର କରୁନାହାନ୍ତି ମୁଁ ଏଇ ଏଇ ଦୃଷ୍ଟିରୁ ଆପଣ ବୁଝାନ୍ତୁ ଲଜିକ୍ ମୋତେ କେଉଁଠି ରହିଲା ଯେ ଜଣେ ଆମର ରାଜାର ଦାୟୀ ହେବ ଅକାଳ ମୃତ୍ୟୁ ପାଇଁ ରାଜା ନୁହେଁ ଦାୟୀ ସେଇ ଆପଣ ରାମାୟଣ ଆମେ ସେତେବେଳେ ଛୋଟବେଳୁ ଶୁଣିକିରି ଆସୁଛୁ ଅକାଳ ମୃତ୍ୟୁ ପାଇଁ ରାଜା କାହିଁ ଆସିବି ଆସିବି ସାର୍ କିଏ ଦାୟୀ ହେବ ତାର ନିଶ୍ଚୟ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି ଉତ୍ତର ବି ରଖିବି ଆମ ସହିତ ଅଛନ୍ତି ମହମ୍ମଦ ସକିଲ ଅଛନ୍ତି ଯିଏ କି ସେବା ମଲ୍ଟିପର୍ପଜ୍ କୋଅପରେଟିଭ ବ୍ୟାଙ୍କର ଅଛନ୍ତି ସାର୍ ରାଜ୍ୟ ସମବାୟକୁ ଯାହାକୁ ଆପଣ କିଛି ଦିନ ହେବ ତ ସମବାୟ ସହିତ ଜଡ଼ିତ ଅଛନ୍ତି ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ସମବାୟ ସପ୍ତାହଠାରୁ ଆପଣ କ'ଣ ଦେଖୁଛନ୍ତି ଆଉ କ'ଣ ଆପଣ ତାଠାରୁ ଗେନ୍ କରୁଛନ୍ତି ବା ଶିଖୁଛନ୍ତି
ଦେଖନ୍ତୁ ଦେବାଶିଷ ବାବୁ, କଥା ହେଉଛି ସମବାୟ ଆନ୍ଦୋଳନ ଏଇଟା କାହା ପାଇଁ ଏବଂ କେଉଁମାନଙ୍କ ପାଇଁ, ଏଇଟା ପ୍ରଥମେ ସ୍ପଷ୍ଟ ହେବା ଦରକାର। ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ସମବାୟ ଆନ୍ଦୋଳନ, ଆଜ୍ଞା, ଯାହା ମୁଁ ପୂର୍ବରୁ ମହେନ୍ଦ୍ରବାବୁ କହୁଥିଲେ 1904 ମସିହାରୁ ଏ ସମବାୟ ଆନ୍ଦୋଳନ ଭାରତ ବର୍ଷରେ ଚାଲିଛି ଏବଂ ତା'ର ସୁଫଳ କିଛି ଲୋକ ପାଇଛନ୍ତି ଏବଂ ତା'ର ପରିଣାମ ବି କିଛି ଲୋକ ଭୋଗୁଛନ୍ତି। ତାହାର ଉଦାହରଣ ସ୍ୱରୂପ ଆମେ ଚିଟ୍ଫଣ୍ଡ ସଂସ୍ଥା ଦେଖିପାରିବା। ଆଜ୍ଞା, 2002 ମସିହାରେ ରାଜ୍ୟ ସରକାର ଛତୁ ଫୁଟିଲା ଭଳିଆ ସଂଗଠନକୁ ଚିଟ୍ଫଣ୍ଡରେ ରେଜିଷ୍ଟ୍ରିଭୁକ୍ତ କଲେ ଏବଂ ଚିଟ୍ଫଣ୍ଡ ସଂସ୍ଥାକୁ ରେଜିଷ୍ଟ୍ରିଭୁକ୍ତ କରିବେ କିଏ ରାଜ୍ୟ ସରକାର? ରାଜ୍ୟ ସରକାରଙ୍କର ରେଜିଷ୍ଟର ସେମାନଙ୍କୁ ରେଜିଷ୍ଟ୍ରିଭୁକ୍ତ କଲା ପରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କଲେ, ଆଜ୍ଞା, ଲୋକଙ୍କ ଠାରୁ ଋଣ ଉଠାଇବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ, ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଲୋକଙ୍କଠୁ ପଇସା ଉଠାଇବା ଯେଉଁ ସୁଯୋଗ ସେମାନେ ପାଇଲେ ଏବଂ ରାଜ୍ୟ ସରକାରଙ୍କର କୌଣସି ଅଙ୍କୁଶ ରହିଲାନି ତା ଉପରେ, ଆଜ୍ଞା, ଯାହାର ପରିଣାମ ଆଜି ଆମେ ସମସ୍ତେ ଦେଖୁଛୁ ଏବଂ କୋଅପରେଟିଭ ନାଁରେ ଲୁଟିଲେ କୋଟି କୋଟି ଟଙ୍କା ଓଡ଼ିଶାର ଗରିବ ଜନସାଧାରଣଙ୍କଠାରୁ ଲୁଟିକି ନେଇଗଲେ। ରାଜ୍ୟ ସରକାର ତା ଉପରେ କୌଣସି ଅଙ୍କୁଶ ରଖିଲେ ନାହିଁ ଏବଂ ରାଜ୍ୟ ସରକାର ସେଥିରେ କେତେ ଦାୟୀ ଏବଂ କେତେ ଦାୟୀ ନୁହନ୍ତି ସେଟା CBI ଇନକ୍ୱାରି ଚାଲିଛି, ସେଟା ଲୋକ ଜାଣିବେ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ଯେଉଁ ଅଙ୍କୁଶ ରହିବା କଥା ସେ ଅଙ୍କୁଶ ରାଜ୍ୟ ସରକାର ନାହିଁ, ଯାହା ସହିତ ମହେନ୍ଦ୍ର ନାୟକ କହିଲେ ଯେ ସମବାୟରେ ଏତେ ପ୍ରକାର ଆଚିଭମେଣ୍ଟ କରୁଛନ୍ତି ଆମ ରାଜ୍ୟ ସରକାର, ଯେ କି ଆପଣଙ୍କର ଏଗ୍ରିକଲଚର ଲୋନ୍ଠୁ ଆରମ୍ଭ କରି ସବସିଡ଼ିଠୁ ଆରମ୍ଭ କରି ବିହନଠୁ ଆରମ୍ଭ କରି ଯେଉଁ ଓମ୍ଫେଠୁ ଆରମ୍ଭ କରି ଯାହା କହିଲେ, ଆପଣ ସେସବୁ ସରକାରଙ୍କର ତଥ୍ୟ ଉପରେ କେତେ ଦୂର ଏକମତ ଅଛନ୍ତି? ତାରି ଉପରକୁ ଆସୁଛି, ରାଜ୍ୟ ସରକାର ଯେଉଁ ଅଙ୍କୁଶ ରଖିବା କଥା, ରାଜ୍ୟ ସରକାର ସେ ଅଙ୍କୁଶ ନ ରଖିକି ସମସ୍ତଙ୍କୁ ଖୋଲା ହସ୍ତରେ ଛାଡ଼ିଦେଲେ ଓଡ଼ିଶା ଜନସାଧାରଣଙ୍କୁ ଲୁଟିବା ପାଇଁ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଯେଉଁ ଅନୁଷ୍ଠାନମାନଙ୍କୁ ଅଙ୍କୁଶ ବିହୀନ ଛାଡ଼ିଲେ ସେଇମାନେ ଲୁଟିଲେ, ଏବଂ ରାଜ୍ୟ ସରକାର ଯେଉଁ ଲୋକଙ୍କ ଦ୍ୱାରା ଗଠିତ ସମବାୟ ସମିତିରେ ବୈଦ୍ୟନାଥନ କମିଟି ଗୋଟିଏ ରିପୋର୍ଟ ଦେଲେ କୌଣସି ସଂଗଠନକୁ ରାଜ୍ୟ ସରକାର ଭାଙ୍ଗିପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାର 2011 ମସିହାରୁ 2015 ମସିହା ପର୍ଯ୍ୟନ୍ତ କୌଣସି ସମବାୟ ସଂସ୍ଥାରେ ନିର୍ବାଚନ କରାଇ ଦେଲେ ନାହିଁ, ଏବଂ ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ, ଗୋଟିଏ ଗୋଟିଏ ରେଜିଷ୍ଟର 100-100ଟି ସଂସ୍ଥାକୁ ଦାୟିତ୍ୱ ନେଇକି ସମ୍ଭାଳିଲେ, ଆଜ୍ଞା, ଏବଂ ଇନ୍ସପେକ୍ଟରମାନଙ୍କ ମାଧ୍ୟମରେ ଯେଉଁ ସଂସ୍ଥାଗୁଡ଼ିକୁ ହସ୍ତାନ୍ତର କରିଦେଲେ ସେମାନେ ଲୁଟି କରିକି ସମବାୟ ସଂସ୍ଥାକୁ ଖାଇଲେ। ଯେଉଁ ଜାଗାରେ 15 ଗୋଟି ଡାଇରେକ୍ଟର ରହିକି ସଂସ୍ଥାକୁ ସମ୍ଭାଳି ପାରୁନାହାନ୍ତି, ସେଠି 100-100 ସଂସ୍ଥାକୁ ଗୋଟିଏ ଇନ୍ସପେକ୍ଟର ସମ୍ଭାଳିବ କେମିତି? ନିଶ୍ଚିନ୍ତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପ୍ ଉପରେ ମୁଁ ଉତ୍ତର ରଖିବି ଚାହିଁବି ସୁକ୍ତ ପରିଡ଼ା ଆପଣଙ୍କ ଠାରୁ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା, ଓଡ଼ିଶାରେ ସମବାୟ ବିଫଳ କାହିଁକି? ଯାହା ସେ ତ ପରିଡ଼ାବୁ ସକିଲ ସାର୍ କହୁଥିଲେ, ଯାହା ଯେ ସମବାୟରେ ଯେଉଁଭଳି ଭାବରେ ଆକାଉଣ୍ଟେବିଲିଟି ବା ଯେଉଁଭଳି ଭାବରେ ବିଭାଗ ଆପଣଙ୍କର ଯେଉଁ ସଂସ୍ଥାମାନଙ୍କୁ ଆପଣଙ୍କ ଲାଇସେନ୍ସ ଦେଇଦେଉଛନ୍ତି ସୋସାଇଟି ଖୋଲିବା ପାଇଁ, ସେମାନଙ୍କୁ ଅଡ଼ିଟ୍ କରିବା, ସମବାୟ ବିଷୟରେ ସେମାନଙ୍କୁ ଟ୍ରେନିଂ ଦେବା, ତାଙ୍କର ମେମ୍ବରମାନଙ୍କୁ ଟ୍ରେନିଂ ଦେବା, ତାଙ୍କର କାର୍ଯ୍ୟକଳାପକୁ ଆପଣ ଠିକ୍ସେ ମାନେ ନିଜ କଣ୍ଟ୍ରୋଲ ଭିତରେ ରଖିବା, ସେ କ୍ଷେତ୍ରରେ ଓଡ଼ିଶା ସରକାର ବା ଆପଣଙ୍କ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ କାହିଁକି? ଯାହାର ସୁଧାରଣ ସ୍ୱରୂପ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଚିଟ୍ଫଣ୍ଡର ଶିକାର ହୋଇକି ଆଜି ସର୍ବସ୍ୱ ହରାଇଛନ୍ତି କାହିଁକି? ଦେଖନ୍ତୁ, ଆପଣ ଏଇଟା ଆପଣଙ୍କୁ ଗ୍ରହଣ କରୁଛନ୍ତି ନା ନାହିଁ, ଆପଣଙ୍କ ବିଭାଗରେ କିଛି କେଉଁଠି ତ୍ରୁଟି ବିତ୍ରୁଟି ରହିଛି ଯାହାଫଳରେ ଆଜି ଓଡ଼ିଶାବାସୀ ସଫର ହେଲେ? ଏବେ ହୁଏତ ଆପଣ ପରିବର୍ତ୍ତନ କରିଛନ୍ତି, ନୂଆ ଆମେଣ୍ଡମେଣ୍ଟ କରିକି କୋଅପରେଟିଭ ସୋସାଇଟି ଏବଂ 1962 ଆକ୍ଟକୁ ଡିଭାଇଡେଣ୍ଡ କରିଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ କିଛି ଗଳା ବାଟ ରଖିଥିଲେ ଯାହାର ଶିକାରରେ ଆଜି ସର୍ବସ୍ୱ ହରାଇ ବସିଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ନା ଦେଖନ୍ତୁ, ଆମର ଓଡ଼ିଶାରେ ଗୋଟିଏ ଆଇନ ଥିଲା, ଯାହା ଓଡ଼ିଶା ସମବାୟ ସମିତି ଆଇନ 1962, ଏଇଥିରେ ପଞ୍ଜୀକୃତ ହେଉଥିଲେ ସମବାୟ ସମିତି ଗୁଡ଼ିକ। ଆଜ୍ଞା, 2001 ମସିହାରେ ଓଡ଼ିଶାରେ ଗୋଟିଏ ପାରାଲାଲ୍ କୋଅପରେଟିଭ୍ ଆକ୍ଟ ତିଆରି କରାଗଲା, ଯାହା ହେଉଛି ଓଡ଼ିଶା ସେଲ୍ଫ ହେଲ୍ପ କୋଅପରେଟିଭ୍ ଆକ୍ଟ
ଯେଉଁଥିରେ ଆମର ମାନ୍ୟବର ମହେନ୍ଦ୍ର ରାଉ ମଧ୍ୟ ଜଣେ ପୁରୋଧା ଥିଲେ, ସେ ସମୟରେ ଡକ୍ଟର ଯୋଗେଶ ରାଉତ ଆପଣଙ୍କର ମହେନ୍ଦ୍ର ବାବୁ ଅନ୍ୟାନ୍ୟ ସବୁ ବିଶିଷ୍ଟ କୋଅପରେଟର ମାନେ ମଧ୍ୟ ଓଡ଼ିଶାରେ ଏଇଟାକୁ ଲାଗୁ କରିବା ପାଇଁ ସଂଗ୍ରାମ କରୁଥିଲେ। କାରଣ ସମଗ୍ର ଭାରତବର୍ଷରେ 1975 ଆନ୍ଧ୍ରପ୍ରଦେଶରେ ପ୍ରଥମେ କରାଯାଇଥିଲା ଗୋଟେ ମ୍ୟାକ୍ସ ଆକ୍ଟ, ମ୍ୟୁଚୁଆଲ ଏଡେଡ୍ କୋଅପରେଟିଭ ସୋସାଇଟିଜ୍ ଆକ୍ଟ, ଦ୍ୟାଟ୍ ଇଜ୍ ଏ ପାରାଲାଲ୍ ଆକ୍ଟ ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ କୋଅପରେଟିଭ ଆକ୍ଟର ଗୋଟେ ପାରାଲାଲ୍ ଆକ୍ଟ, ଏବଂ ତତ୍କାଳୀନ ଯେଉଁ ଥିଲେ ଆନ୍ଧ୍ରରେ ଆମର ଚିଫ୍ ମିନିଷ୍ଟର, ତାଙ୍କୁ ଯେତେବେଳେ ତାଙ୍କର ସମ୍ବାଦବିତ୍ମାନେ ଭେଟିଲେ, ଯେଉଁଟା ମହେନ୍ଦ୍ର ବାବୁ ପୂର୍ବରୁ କହୁଥିଲେ ଯେ ବିଭିନ୍ନ ସମବାୟ ସମିତିକି ନ ଭାଙ୍ଗିବା ପାଇଁ ଯେଉଁ 57ତମ ସମ୍ବିଧାନ ସଂଶୋଧନ କରାଯାଇଛି, ସେତେବେଳେ 13,000 ସମବାୟ ସମିତିକି ଗୋଟିଏ ଦିନରେ ଯେତେବେଳେ ଆନ୍ଧ୍ରରେ ଭାଙ୍ଗି ଦିଆଗଲା 1995 ମସିହାରେ, ତତ୍କାଳୀନ ଚିଫ୍ ମିନିଷ୍ଟରଙ୍କୁ ତାଙ୍କର କୋଅପରେଟରମାନେ ଭେଟିଲେ ଏବଂ କହିଲେ ଆମେ କ'ଣ ଦୋଷ କରିଥିଲୁ। ତେଣୁ ଚିଫ୍ ମିନିଷ୍ଟର ସଙ୍ଗେ ସଙ୍ଗେ କହିଲେ ତାହେଲେ ୟା ବିଷୟରେ ଗୋଟେ ତର୍ଜମା କରାଯାଉ, ଏବଂ ସମଗ୍ର ଭାରତବର୍ଷରେ ଆନ୍ଧ୍ରରେ ଗୋଟେ ଆକ୍ଟ ଜନ୍ମ ନେଲା, ଦ୍ୟାଟ୍ ଇଜ୍ ପାରାଲାଲ୍ କୋଅପରେଟିଭ ଆକ୍ଟ। ପାରାଲାଲ୍ କୋଅପରେଟିଭ ଆକ୍ଟ, ସେ ପାରାଲାଲ୍ କୋଅପରେଟିଭ ଆକ୍ଟ ହେଉଛି ଗୋଟେ ଏଭଳି ଆକ୍ଟ ଯେଉଁଥିରେ ସଭ୍ୟ ହେଉଛି ତା'ର ମାଲିକ, କିନ୍ତୁ ଆମେ ଏଇଠି ଭୁଲି ଯାଉଛେ ପ୍ରତ୍ୟେକ କୋଅପରେଟର ସଭ୍ୟ ହେଉଛି ମାଲିକ, ସେ ସରକାରୀ ବା ଆକ୍ଟରେ ଥାଉ ବା ପାରାଲାଲ୍ କୋଅପରେଟିଭ ଆକ୍ଟରେ ଥାଉ। କିନ୍ତୁ କଥାଟା ହେଉଛି ଆନ୍ଧ୍ରରେ ଯେତେବେଳେ ଏ ଆକ୍ଟଟା ନେଲା, ମ୍ୟାକ୍ସ ଆକ୍ଟଟା, ଏବଂ ସୁଫଳ ଭାବରେ କାମ କଲା, ତାକୁ ଦେଖାଦେଖି ଭାରତବର୍ଷରେ ଏ ପାରାଲାଲ୍ କୋଅପରେଟିଭ ଆକ୍ଟ ଲାଗୁ କରିବା ପାଇଁ ସବୁ ରାଜ୍ୟରେ ଚେଷ୍ଟା କରାଯାଏ, ଏବଂ ଓଡ଼ିଶାରେ 2001ରେ ସେଇଟା ଜନ୍ମଲାଭ କଲା। ତା ନାଁ ଥିଲା ଓଡ଼ିଶା ସ୍ୱୟଂ ସହାୟକ ସମବାୟ ଆଇନ 2001। ଆଜ୍ଞା, କିନ୍ତୁ କଥାଟା ହେଉଛି ଆନ୍ଧ୍ରର ଯେଉଁ ଲୋକଚରିତ୍ର, ଓଡ଼ିଶାରେ ସେ ଲୋକଚରିତ୍ର ଯେ ଅଛି, ଆନ୍ଧ୍ରର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶାରେ ଯେ ସମବାୟ ଆନ୍ଦୋଳନ ସେ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ତର୍ଜମା କରିପାରିଲେନି। ପ୍ରଭେଦ ଅଛି, ୟେସ୍। କାହିଁକି ନା ଆମେ କୋଅପରେଟିଭ କହିଲେ ଗୋଟେ ସଂସ୍ଥା ଯେଉଁଠି 3 ଜଣ ଥାଆନ୍ତି ସ୍ତମ୍ଭ ଭାବରେ। ପ୍ରଥମ ସ୍ତମ୍ଭ ହେଲେ ସମବାୟର ସଭ୍ୟମାନେ, ଦ୍ୱିତୀୟ ସ୍ତମ୍ଭ ହେଲେ ତାଙ୍କର ପରିଚାଳନା ପରିଷଦ, ତୃତୀୟ ସ୍ତମ୍ଭ ହେଲେ କର୍ମଚାରୀ। ସଭ୍ୟମାନେ ସମବାୟ ସମିତି ଗଠନ କରନ୍ତି ତାଙ୍କ ମୂଳଧନ ଦେଇ, ତାଙ୍କ ପ୍ରବେଶିକା ପଇସା ଦେଇକରି। ଏଇ ସଭ୍ୟମାନଙ୍କ ଭିତରୁ ଗୋଟିଏ ପରିଚାଳନା ପରିଷଦ ଗଠନ କରାଯାଏ, ଇଲେକ୍ଟେଡ଼୍ ସେମାନେ ହୁଅନ୍ତି ବା ସିଲେକ୍ଟେଡ଼୍ ହୁଅନ୍ତି। ତେଣୁ ସଭ୍ୟମାନଙ୍କର ଯେଉଁ ଉତ୍ତରଦାୟିତ୍ୱଟା ସେମାନେ ପରିଚାଳନା ପରିଷଦ ଉପରେ ନ୍ୟସ୍ତ ଥାଏ। ପରିଚାଳନା ପରିଷଦ ଯେଉଁ ଡିସିସନ୍, ସେମାନେ ଦେ ଆର୍ ଦ ଡିସିସନ୍ ମେକର୍, ସେମାନେ ନିଷ୍ପତ୍ତି ଗ୍ରହଣ କରିବେ, ଯୋଜନା ତିଆରି କରିବେ, ସେ ସମବାୟ ଅନୁଷ୍ଠାନ କିପରି ଅଗ୍ରଗତି କରିବ, କିପରି ଲାଭଦାୟକ ହେବ, ଏବଂ ସଭ୍ୟମାନଙ୍କୁ କିଭଳି ସେବା ଯୋଗାଇଦେବ, ତା'ର ସମସ୍ତ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରନ୍ତି, ନିଷ୍ପତ୍ତି ନିଅନ୍ତି, ଏବଂ ଏ ନିଷ୍ପତ୍ତିଟାକୁ କେବଳ କାର୍ଯ୍ୟକାରୀ କରନ୍ତି କର୍ମଚାରୀ। ଯେଉଁଟା ସାର୍ ଆପଣ କହୁଛନ୍ତି, ଏସବୁ ସବୁ ଆପଣ ଗାଇଡ଼ଲାଇନ୍ସ ଅଛି, ୟେସ୍, ଏ ଗାଇଡ଼ଲାଇନ୍ସ। ମୋର ପ୍ରଶ୍ନ ହେଉଛି, ଏ ଗାଇଡ଼ଲାଇନ୍ସକୁ କ'ଣ ଆପଣମାନେ ଫଲୋ କରୁଥିଲେ କି? ନାଇଁ, ମୁଁ କହୁଛି ଯେଉଁ ସ୍ୱୟଂ ସହାୟକ ସମବାୟ ସଂସ୍ଥା ଗୁଡ଼ିଏ ଗଠନ ହେଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ହେଉଛି ସଭ୍ୟ ପରିଚାଳିତ, ସଭ୍ୟ ଦ୍ୱାରା ଗଠିତ, ସଭ୍ୟ ଦ୍ୱାରା ପରିଚାଳିତ, ଏବଂ ସଭ୍ୟ ଦ୍ୱାରା ଶାସିତ, ଯେଉଁଟାକୁ ଆମେ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟ କହୁଛେ। ସରକାର ତାକୁ ବାଧ୍ୟ ରେଜିଷ୍ଟ୍ରେସନ ଦେବା ପାଇଁ ବାଧ୍ୟ, କାରଣ ଯେଉଁଠି ସମବାୟ ଶବ୍ଦଟିଏ ଲାଗେ ତାହା କୌଣସି ଗୋଟିଏ ସମବାୟ ଆଇନ ଦ୍ୱାରା ପଞ୍ଜୀକୃତ ହେବା ଦରକାର। ସ୍କୁଲଟିଏ କରନ୍ତୁ, ଆପଣ କଲେଜଟିଏ କରନ୍ତୁ, ବ୍ଲକଟିଏ କରନ୍ତୁ, ତାହେଲେ ସାର୍ ଆପଣ କହିବାକୁ ଚାହୁଁଛନ୍ତି ଯେଉଁ ସେଲ୍ଫ ହେଲ୍ପ ହେଇଛି, ଏ ସେଲ୍ଫ ହେଲ୍ପରେ ହିଁ ଓଡ଼ିଶାରେ ଦୁର୍ନୀତି ହେଇଛି, ବା ଯେଉଁଭଳି ଚିଟ୍ଫଣ୍ଡ ଯେତିକି ସ୍କାମ୍ ହେଇଛି ଓନ୍ଲି ସେଲ୍ଫ ହେଲ୍ପ କୋଅପରେଟିଭ ମାଧ୍ୟମରେ ହିଁ ହେଇଛି? ସେଲ୍ଫ ହେଲ୍ପର ସଂଖ୍ୟା ଅଧିକା ରହିଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ କୋଅପରେଟିଭ ଆକ୍ଟ ସେଥିରେ କମ୍ ରହିଛି। କାରଣ ଯେତେବେଳେ ଆମେ ସମବାୟବିତ୍ମାନଙ୍କ ହାତରେ ସମବାୟ ସଂସ୍ଥାଟିଏ ଗଠନ କରିବା ପାଇଁ ଆମେ ଟେକି ଦେଉଛେ, ସେହି ସମବାୟବିତ୍ମାନେ ବା ସେହି ସମବାୟର ଯେଉଁମାନେ ନେତୃତ୍ୱଧାରୀ ଏବଂ ସମବାୟ ସଭ୍ୟମାନେ, ସେମାନେ କୋଅପରେଟିଭଟାକୁ ତାଙ୍କର ଚଲେଇବେ। ଆଜ୍ଞା, ସେମାନେ ତାଙ୍କର ଲାଭ ହେଲେ ତାଙ୍କର, କ୍ଷତି ହେଲେ ତାଙ୍କର, ତାଙ୍କ ଅଡିଟ୍ ସେମାନେ କରିବେ, ତାଙ୍କ ନିର୍ବାଚନ ସେମାନେ କରୁଥିଲେ, ତାଙ୍କର ଯାହା ଉତ୍ତରଦାୟିତ୍ୱ ସେହି ସଭ୍ୟମାନେ ହିଁ। ବର୍ତ୍ତମାନ ସରକାର ସେଲ୍ଫ ହେଲ୍ପକୁ ଉଚ୍ଛେଦ କରିଦେଇଛନ୍ତି, ସେହି ପୁରୁଣା ସ୍ଥିତି ଫେରି ଆସିଛି, ନୂଆ ଆମେଣ୍ଡମେଣ୍ଟ କରିଛନ୍ତି, ଏଥିରେ ସାର୍ କ'ଣ? ଆଗରୁ ଆପଣ ଆଣିଲେ ସେଲ୍ଫ ହେଲ୍ପ, ସେଲ୍ଫ ହେଲ୍ପରେ କିଛି ପଇସା ଲୁଟି ନେଲେ ଓଡ଼ିଶା ସରକାର, ତା ସହିତ ଭାଗିଦାର ରହିଲେ, ସେଲ୍ଫ ହେଲ୍ପ କୋଅପରେଟିଭ କରିକି ଲୁଟିଲେ, ଭାଗିଦାର ହେଲେ ଆପଣଙ୍କ ସରକାର ଲୋକ, ବର୍ତ୍ତମାନ ସେଲ୍ଫ ହେଲ୍ପକୁ ଉଠାଇ ଦେଲେ, ଇଣ୍ଡିପେଣ୍ଡେଣ୍ଟ ଗୋଟେ ବଡ଼ି କରିଲେ, ଏହାଦ୍ୱାରା କ'ଣ ଗୋଟେ କୁପ୍ରଭାବ ପଡ଼ୁନି କୋଅପରେଟିଭ ଉପରେ? ଯେଉଁ ମୁଭମେଣ୍ଟ ପାଇଁ ଆପଣ ଆଜି ଲଢ଼ୁଛନ୍ତି, ଆମେ କୋଅପରେଟିଭ ସପ୍ତାହ ପାଳନ କରିବୁ, ଆମେ ସମବାୟ ଆନ୍ଦୋଳନ କରିବୁ, ଏଇ ଯେଉଁ ଜିନିଷଟା ଯେତେବେଳେ ଲୋକଙ୍କ ନଜରକୁ ଆସୁଛି, ସେତେବେଳେ ଗୋଟେ ସମବାୟ ଉପରେ ଗୋଟେ ଖରାପ ଚିନ୍ତାଧାରା ଶୁଣନ୍ତୁ, ଯଦି ଜଣେ କେହି ଖରାପ କରୁଛି, ଆଜ୍ଞା, ଯେମିତି ସମସ୍ତେ ଟେକା ପକାନ୍ତି, ଚିନ୍ତା କରନ୍ତିନି, ଯଦି 2 ଜଣ 3 ଜଣ ଗୋଟେ ଲୋକକୁ ଆପଣ ଗୋଟେ ଭିଡ଼ ଭିତରେ ଗୋଡ଼େଇଗଲେ, ବାଡ଼େଇ ଯିବେ ବାଡ଼େଇବାକୁ ଯେ କ'ଣ ଗୋଟେ ଭୁଲ କରିଛି, ଆଉ 100 ଜଣ ଲୋକ ମଧ୍ୟ ତାକୁ ଗୋଡ଼େଇ ଯାଆନ୍ତି, ଏଇଟା ଗୋଟେ ଜେନେରାଲ୍ ଟେଣ୍ଡେନ୍ସି।
ସେଲ୍ଫ ହେଲ୍ପ କୋପରେଟିଭ୍ ଗୋଟେ ବହୁ ନୀତି ଏବଂ ଆଦର୍ଶକୁ ରକ୍ଷା କରିକିରି କରାଯାଇଥିଲା, ଯେଉଁଟା ଆପଣଙ୍କର ଆନ୍ଧ୍ରପ୍ରଦେଶର ଯିଏ ଏନ୍ ଟି ରାମାର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁଟା କହୁଥିଲେ ଯେ ଆପଣଙ୍କର ପ୍ୟାରାଲାଲ୍ ଆକ୍ଟ ହିସାବରେ କରାଗଲା, ମ୍ୟୁଚୁଆଲି ଏଡ଼େଡ଼୍ କୋପରେଟିଭ୍ ସୋସାଇଟିଜ୍ ଆକ୍ଟ 1995, ତାକୁ ତାପରେ ଏଇଟାକୁ ଯେତେବେଳେ ଗୁଜୁରାଟରେ ଯେଉଁ ମିଲ୍କ ମାର୍କେଟିଂ ଫେଡେରେସନ୍ ଅଛି ଆପଣଙ୍କର ଯେଉଁଟା ଅମୁଲ ଯାହାକୁ ସାରା ଭାରତ କ'ଣ ୱାର୍ଲଡ଼ରେ ଇଏ, ସେ ବୋର୍ଡ଼କୁ ଯେତେବେଳେ ହସ୍ତକ୍ଷେପ କରାଗଲା, ସରକାରୀ ହସ୍ତକ୍ଷେପଟା ବହୁତ ହୁଏ କୋପରେଟିଭ୍ ଉପରେ ବିଭିନ୍ନ ରାଜ୍ୟରେ, ଏଇଟା ଯେଉଁ ଷ୍ଟେଟ୍ ସବଜେକ୍ଟ, ଏଇଟା ତ ସେଣ୍ଟ୍ରାଲ୍ ସବଜେକ୍ଟ ନୁହେଁ, ଏଇଟା ଷ୍ଟେଟ୍ ସବଜେକ୍ଟ, ବିଭିନ୍ନ ଷ୍ଟେଟ୍ର ଜେଜେଜେଜାର ସେମାନେ ଆଇନ କରିପାରିବେ ଏବଂ ତାକୁ ଚଳେଇପାରିବେ, ତେଣୁ ତାମିଲନାଡ଼ୁଠୁ ଆରମ୍ଭ କରି ବହୁ ରାଜ୍ୟରେ ବହୁ ବର୍ଷ ଧରିକିରି ବର୍ଷ ବର୍ଷ ଧରିକି ଇଲେକ୍ସନ୍ କରାଗଲା ନାହିଁ, ଯେଉଁମାନେ ପ୍ରତିଷ୍ଠିତ ସମବାୟଭିତ୍ତମାନେ ଥିଲେ ବିଭିନ୍ନ ସମୟରେ ସରକାର ପରିବର୍ତ୍ତନ ହେଲେ ସେମାନଙ୍କୁ ଲେଗ୍ ପୁଲିଂ କରିବା ପାଇଁ, ତାଙ୍କ ସଂସ୍ଥାକୁ ଭାଙ୍ଗି ଦିଆଯିବାଠୁ ଆରମ୍ଭ କରି ଇଲେକ୍ସନ୍ ନ କରିବାଠୁ ଏହିସବୁ କାର୍ଯ୍ୟକ୍ରମ ହୁଏ। ଯେତେବେଳେ ଆପଣଙ୍କ ଡକ୍ଟର ଭି କୁରିଆନ୍, ଭର୍ଗିସ୍ କୁରିଆନ୍, ମୁଁ ତାଙ୍କ ସାଙ୍ଗରେ ବି କାମ କରିଛି ଆନନ୍ଦରେ, ଗୋଟେ ବୋର୍ଡ଼ରେ ଥାଇକି ତାଙ୍କ ସେ ଯେଉଁ ବୋର୍ଡ଼ରେ ଚେୟାରମ୍ୟାନ୍ ଥିଲେ ନ୍ୟାସନାଲ୍ କୋପରେଟିଭ୍ ଡାଇରୀ ଫେଡେରେସନ୍ ଅଫ୍ ଇଣ୍ଡିଆ, ମୁଁ ସେ ବୋର୍ଡ଼ରେ ମଧ୍ୟ ଡାଇରେକ୍ଟର ଥିଲି, କାମ କରିଛି। ସିଏ ମୋହନ ଧରିଆ ଆପଣଙ୍କର ପ୍ଲାନିଂ କମିଶନ ଡେପୁଟି ଚେୟାରମ୍ୟାନ୍ ଥିଲେ ବହୁତ ଦିନ ତଳେ, ଏମାନେ ମିଶିକିରି ଗୋଟେ ଚିନ୍ତା କଲେ, ସେମାନେ ଅର୍ଗାନାଇଜ୍ କରିଥିଲେ ଗୋଟେ ସିଆଇପି କୋପରେଟିଭ୍ ଇନିସିଏଟିଭ୍ ପ୍ରୋଜେକ୍ଟ ଗୋଟେ ତିଆରି କରିଥିଲେ, ସବୁ ରାଜ୍ୟକୁ ଗ୍ରସ୍ତ କରିକିରି ବିଭିନ୍ନ ଜାଗାକୁ ଲୋକମାନଙ୍କୁ ଆୱେର୍ କରାଇକିରି ଗୋଟେ ସେଲ୍ଫ ହେଲ୍ପ କୋପରେଟିଭ୍ କରାଯାଇଥିଲା। ବେସିକ୍ ଫଣ୍ଡାମେଣ୍ଟାଲ୍ ଡିଫରେନ୍ସ ଅଫ୍ ଦି କୋପରେଟିଭ୍ ଏବଂ ଓସିଏସ୍ ଆକ୍ଟ ଯେଉଁଟା ଅଛି, ତା ଭିତରେ ଆପଣ ଗୋଟେ ଘରେ ଗୋଟେ କମ୍ପାନୀ କରିପାରୁଛନ୍ତି, ଟେକିଂ ୟୁର୍ ଫ୍ୟାମିଲି ମେମ୍ବର୍ସ, ୟୋର୍ ୱାଇଫ୍, ୟୋର୍ ସନ୍, ୟୋର୍ ଡଟର୍, ୟୋର୍ ବ୍ରଦର୍, ୟୋର୍ ଫାଦର୍, ୟୋର୍ ମଦର୍, ଗୋଟେ କମ୍ପାନୀ କନସେପ୍ଟ କରିକି ଗୋଟେ ବ୍ୟବସାୟ କରିପାରୁଛନ୍ତି, ତା ଦେହରେ ସରକାରଙ୍କର କିଛି ନାହିଁ ହସ୍ତକ୍ଷେପ କରିବାର। ଆପଣ ବର୍ଷକୁ ଲାଭ କଲେ ଆପଣଙ୍କର, କ୍ଷତି କଲେ ଆପଣଙ୍କର, ଆପଣ କେତେଗୁଡ଼େ ରିଟର୍ନ ଦେବେ ସରକାରଙ୍କୁ ଯେ ଆପଣ ପ୍ରଫିଟ୍ କରୁଛନ୍ତି ଲାଭ, ଯେଉଁଟା କମ୍ପାନୀ କନସେପ୍ଟକୁ ଆଖି ଆଗରେ ରଖିକିରି, ଯଦି ଗୋଟେ କମ୍ପାନୀରେ ଆପଣଙ୍କର ହଜାର ହଜାର ମେମ୍ବର ଅଛନ୍ତି, ଆଜି ଲାସନ ଟର୍ବ ଯେଉଁଟା ଥିଲା ଆପଣଙ୍କ ଯେଉଁ ସବୁ ରିଲାଏନ୍ସ କମ୍ପାନୀ, ଆଜି ରିଲାଏନ୍ସ କମ୍ପାନୀ କ'ଣ ଓନର, ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାର ସେୟାର ହୋଲ୍ଡର୍ସ, ତାକୁ ତ ଆଜି ସେ ବୁଡ଼ିଗଲେ କେହି କିଛି କହୁନାହାନ୍ତି। ୟୁଟିଆଇ ଯେତେବେଳେ ବୁଡ଼ିଗଲା ଆପଣଙ୍କର କୋଟି କୋଟି ଟଙ୍କା ଲସ୍ କରିଦେଲା, ତା ପାଇଁ ତ କୌଣସି ସରକାର ଦାୟୀ ରହିଲାନି, ତେଣୁ ଏ କୋପରେଟିଭ୍ କାହିଁ ଦାୟୀ ରହିବେ? ତେଣୁ କୋପରେଟିଭ୍ ଯେମିତି ଗୋଟେ କମ୍ପାନୀ କନସେପ୍ଟରେ ଗୋଟେ କୋପରେଟିଭ୍ କରିବା, ଯେଉଁଥିରେ ସରକାରଙ୍କର ଇଣ୍ଟରଫିୟରାନ୍ସ ରହିବନି, ଯଦି ରହିବେନି ସେ ନାହିଁ ତେବେ ସରକାର ତାକୁ ଉଚ୍ଛେଦ କଲେ କ'ଣ ପାଇଁ? ପୁଣି ଶୁଣନ୍ତୁ, ସେଇ ଯେଉଁ ଦୃଷ୍ଟିରୁ ଯେମିତି ଆମେ ଗୋଟେ କମ୍ପାନୀ କରିପାରୁଛେ ଘରେ, ଗୋଟେ ଆମେ ଘରେ 10 ଜଣଙ୍କୁ ନେଇକିରି ଗୋଟେ କୋପରେଟିଭ୍ ମଧ୍ୟ କରିପାରିବା। ମୁଁ ମୋ ଲକ୍ଷେ ଟଙ୍କା ମୁଁ ଇନଭେଷ୍ଟମେଣ୍ଟ କଲି, ମୁଁ ତାର ମାଲିକ, ସରକାର କିଛି କରୁଛନ୍ତି କି? ଆମେ ଘର ଭିତରେ 10 ଜଣ ଆମେ ଏକାଠି ହେଲେ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ଗୋଟେ ବିଜନେସ୍ କଲେ, ତା ଦେହରେ ସରକାରଙ୍କର କ'ଣ କହିବାର ଅଛି? ଆମେ ଲସ୍ କଲେ ଆମର, ଲାଭ କଲେ ଆମର। ଆଉ ଏଇ ଯେଉଁ ଚିଟ୍ ଫଣ୍ଡ ନାଁରେ ଆକୁ ଯୋଡ଼ି ଦିଆହେଇକିରି ସେ ଆଇନଟାକୁ ଯେଉଁ ପ୍ରତ୍ୟାହାର କରାଗଲା, ଆଧାରେ ପ୍ରକୃତ ସମ୍ଭାବିତମାନଙ୍କର ବହୁତ ଦୁଃଖ ରହିଛି, କିନ୍ତୁ ଏଠି କେହି କହିପାରିବେନି ଯେ କାହିଁକି ଗୋଟେ ଦୁଃଖ ହେଲା, କାରଣ ଚିଟ୍ ଫଣ୍ଡ ନାଁରେ ସମବାୟ ଆଇନ ଭଳି ଗୋଟେ ଅତ୍ୟନ୍ତ ଭଲ ଆଇନଟାକୁ ପ୍ରତ୍ୟାହାର କରି ନିଆଗଲା ଓଡ଼ିଶାରେ। ଆପଣ ମହେନ୍ଦ୍ର ସାର୍ଙ୍କ କଥାରେ କେତେ ଏକମତ? ଯୋଉ ଉଦ୍ଦେଶ୍ୟ ନେଇକି ଆପଣ ସେଲ୍ଫ ହେଲ୍ପ କୋପରେଟିଭ୍ ଗଠନ କରାଯାଇଥିଲା, ସେଲ୍ଫ ହେଲ୍ପ କୋପରେଟିଭ୍ ଅର୍ଗାନାଇଜେସନ ଚିଟ୍ ଫଣ୍ଡ ରେ ସମ୍ପୃକ୍ତ ନାହାନ୍ତି ଆଜ୍ଞା। ଆପଣ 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 ଆ ଉପରେ କ'ଣ ରଖିବାକୁ ଚାହିଁବି? ଯେଉଁ ସେଲ୍ଫ ହେଲ୍ପ କୋପରେଟିଭ୍ ସୋସାଇଟି ଅଛନ୍ତି ସେମାନେ କୌଣସି ଚିଟ୍ ଫଣ୍ଡରେ ସମ୍ପୃକ୍ତ ନାହାନ୍ତି ବୋଲି କହୁଛନ୍ତି ଶ୍ରୀଯୁକ୍ତ ନାୟକ, ବାସ୍ତବରେ କ'ଣ ସେ ନା ଅଲଗା କ'ଣ କାରଣ? ତେବେ ଏଟି ଗ୍ରୁପ୍ ଯାହାକୁ ବିଶିଷ୍ଟ ସମୟବିତ୍ ବୋଲି ପ୍ରଦୀପ ସେଠୀଙ୍କୁ ଆୱାର୍ଡ ଦେଲେ ରାଜ୍ୟ ସରକାର, ଏବଂ ଆପଣଙ୍କର ଗୋଟିଏ ହେଉଛି ସିସୋର, ଆଜ୍ଞା, ଏମାନେ କେଉଁଠି ରେଜିଷ୍ଟ୍ରିଭୁକ୍ତ ହୋଇଥିଲେ ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ସେଲ୍ଫ ହେଲ୍ପ ଗ୍ରୁପ୍ରେ ଯାହା ମହେନ୍ଦ୍ର ବାବୁ କହିଲେ ରିଲାଏନ୍ସ ବୁଡ଼ିଗଲେ ସେଥିପାଇଁ ରାଜ୍ୟ ସରକାର ଦାୟୀ ନୁହଁ କି କେନ୍ଦ୍ର ସରକାର ଦାୟୀ ନୁହଁ, ୟୁଟିଆଇ ବ୍ୟାଙ୍କ ବନ୍ଦ ହେଇଗଲା ସେଥିପାଇଁ ରାଜ୍ୟ ସରକାର ଦାୟୀ ନୁହଁ କେନ୍ଦ୍ର ସରକାର ଦାୟୀ ନୁହଁ, ତେବେ ଯଦି ଚିଟ୍ ଫଣ୍ଡରେ ଲୋକଙ୍କର ପଇସା ସେଲ୍ଫ ହେଲ୍ପରେ ବୁଡ଼ିଗଲା, ସେମାନେ ବ୍ୟବସାୟ କରୁଥିଲେ, କ'ଣ ପାଇଁ ରାଜ୍ୟ ସରକାର ବର୍ତ୍ତମାନ କର୍ପୋରେଟ୍ ଫଣ୍ଡ 300 କୋଟି ଟଙ୍କାର ଘୋଷଣା କଲେ? ନିଶ୍ଚିତ ଭୋଟ ପାଇଁ ଏଇଟା ଗୋଟେ ପ୍ରଶ୍ନ ଭାବରେ ଏଥିରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ଅଛି। ରାଜ୍ୟ ସରକାରଙ୍କର ସମ୍ପୃକ୍ତି ନଥିଲେ ତାଙ୍କର ସମବାୟବିତ୍ ଯେଉଁମାନେ ଆନ୍ଦୋଳନରେ ସେମାନେ ଥିଲେ ଏବଂ ଦାୟିତ୍ୱରେ ଥିଲେ ସେମାନଙ୍କୁ ସିବିଆଇ ଗିରଫ କରିଛି, ସେମାନେ ଜେଲ୍ ଯାଇଛନ୍ତି, ବେଲ୍ରୁ ମୁକୁଳିଛନ୍ତି, ସମସ୍ତେ ଜାଣିଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଥିରେ ସମ୍ପୃକ୍ତି ଅଛି, ଏବଂ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସମବାୟ ଆନ୍ଦୋଳନକୁ ଧକ୍କା ଯେଉଁ ପହଞ୍ଚିଛି, ସମବାୟ ଆନ୍ଦୋଳନ ଯଦି ଆଜି ଠପ୍ ପଡ଼ିଯାଇଛି, ସମବାୟ ଆନ୍ଦୋଳନର ଯଦି ଆଜି କ୍ଷତି ହେଇଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏଇଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ରାଜନୈତିକ ବ୍ୟକ୍ତିମାନଙ୍କର ଥଇଥାନ କେନ୍ଦ୍ର ଭାବିଛନ୍ତି ସମବାୟ ଆନ୍ଦୋଳନ, ନିଶ୍ଚିତ, ଏବଂ ଯେଉଁ ସମବାୟ ଆନ୍ଦୋଳନକୁ
ଭାଙ୍ଗି ପାରିବ ନାହିଁ ବୋଲି ବୈଦ୍ୟନାଥନ କମିଟି ରିପୋର୍ଟ ଦେଲା। ତାପରେ ବି ରାଜ୍ୟ ସରକାର 2011 ମସିହାରୁ 2015 ମସିହା ପର୍ଯ୍ୟନ୍ତ ନିଜ ହାତରେ ରଖିଲେ ଏବଂ ନିଜର ଅବୋଲକରା ଯେଉଁମାନେ ତାଙ୍କ ପଛରେ ରହିଥିଲେ ଯେଉଁମାନଙ୍କୁ ଥଇଥାନ କରିବା ପାଇଁ ସେସବୁ ସଂସ୍ଥାରେ ସେମାନଙ୍କୁ ଥଇଥାନ କରାଗଲା, ଯେଉଁଥିପାଇଁ ଆଜି ସମବାୟ ଆନ୍ଦୋଳନ ବିଫଳ ପଡ଼ିଗଲା, ବିଫଳ ଏବଂ କ୍ଷତିଗ୍ରସ୍ତ ହୋଇଛି ଓଡ଼ିଶାରେ, ବିଫଳ ହୋଇଛି ଯେଉଁଟା ଆପଣ ଯୁକ୍ତି ରଖୁଛନ୍ତି। ଶ୍ରୀଯୁକ୍ତ ନାୟକ, ଯେଉଁଟା ଉଠେଇଲେ ଗୁରୁତ୍ୱପୂର୍ଣ୍ଣ କଥା, ଏଠାରେ ଦୁଇ ମତ ନାହିଁ। କୋଅପରେଟିଭ ଆଇନ ଆପଣ ତିଆରି କଲେ ବା ସେଲ୍ଫ ହେଲ୍ପ କୋଅପରେଟିଭ ରାଜ୍ୟ ସରକାର ତିଆରି କଲେ, ସେ ସରକାର ପୁଣି ତାକୁ ଉଚ୍ଛେଦ କରାଗଲେ, ପ୍ରତ୍ୟାହାର କଲେ। ଯଦି ସରକାର ଯେଉଁ ଆଇନଟି ତିଆରି କଲେ ସେ ଆଇନଟାକୁ ଯଦି କାର୍ଯ୍ୟକାରିତା ଉପରେ ସରକାର ନଜର ଦେଇଥାନ୍ତେ ବା ସରକାରଙ୍କ କର୍ମଚାରୀ ନଜର ଦେଇଥାନ୍ତେ, ଯେଉଁ ଯାହା ପରିଡ଼ା ବାବୁ କହୁଥିଲେ ଠିକ୍ ଟାଇମ୍ରେ ଅଡ଼ିଟ୍ କରିବା, ଇନ୍ସପେକ୍ସନ୍ କରିବା, କାର୍ଯ୍ୟସ୍ଥଳୀ ଭିଜିଟ୍ କରିବା ବା କୋଅପରେଟିଭ ବିଷୟରେ ଟ୍ରେନିଂ ଦେବା, ସେ କୌଣସି ଜିନିଷ ଏଭଳି ସଂସ୍ଥାମାନଙ୍କରେ ହେଇନି ଯାହା ପାଇଁ ଆଜି କ୍ଷୟକ୍ଷତି ହୋଇଛି। ଆପଣ ଏଥିରେ ଏକମତ ନାନ୍ୱେ? ଯେଉଁ ଶିଶୋର ବା ଅର୍ଥତତ୍ତ୍ୱ କଥା କୁହାଯାଉଛି, ସେମାନେ ବହୁ ପୂର୍ବରୁ ଆପଣ ଜାଣିଥିବେ ପ୍ରାୟ ଯେବେ ସେମାନେ ଏ ଯେଉଁ ନେଟ୍କୁ ଆସିଲେ ଆପଣଙ୍କର କ୍ରାଇମବ୍ରାଞ୍ଚ ବା ଅର୍ଥନୈତିକ ଅପରାଧ ଭିତରକୁ, ତା'ର ବହୁ ପୂର୍ବରୁ ସେମାନେ ଗୋଟେ ଚୁଡ଼ା ଗୁଣ୍ଡା କରିକିରି ଶିଶୋର ବିକ୍ରି କରୁଥିଲା, ଆମର କଟକ ବାଲିଯାତ୍ରାଠୁ ଆରମ୍ଭ କରି କଟକ ଓଡ଼ିଶା ଯାକ। ସେତେବେଳେ ସେମାନେ କୋଅପରେଟିଭରେ ନଥିଲେ, ସେମାନେ ଗୋଟେ କମ୍ପାନୀ କନସେପ୍ଟ କରିକିରି ଶିଶୋର ଚଲା ହେଇଥିଲା। ଅର୍ଥତତ୍ତ୍ୱ ମଧ୍ୟ କୌଣସି କୋଅପରେଟିଭରେ ନଥାଇକିରି ବର୍ଷ ବର୍ଷ ଧରିକିରି ସେ ତାର ନିଜର ଗୋଟେ କମ୍ପାନୀ କନସେପ୍ଟରେ କରିକିରି ଚଲେଇଛନ୍ତି। ଯେତେବେଳେ ଗୋଟେ ସେଲ୍ଫ ହେଲ୍ପ ଲ ଆସିଗଲା, ତାପରେ ସେମାନେ ଯେତେବେଳେ ନିଜେ ଅନୁଭବ କଲେ ସାମ୍ରାଜ୍ୟ ବଢ଼ିଗଲା ପରେ ଅର୍ଥନୈତିକ ସାମ୍ରାଜ୍ୟ, ତାପରେ ଆଉ କିଛି ବାଟ ନାହିଁ ନିଜେ ବଞ୍ଚିବା ପାଇଁ, ଏମିତି ଗୋଟେ ଭୁଲ ବାଟରେ ଟଙ୍କା ନେଇ ଅଛନ୍ତି, ତାଙ୍କର ଆଡ଼ଭାଇଜର ବି ମିଳିଲେ, ଚାର୍ଟେଡ୍ ଆକାଉଣ୍ଟାଣ୍ଟ ବି ମିଳିଲେ, ତାଙ୍କୁ ଯେତେବେଳେ ଆଡ଼ଭାଇସ୍ ଦେଲେ ଯେ ଯେଉଁ ବାଟରେ ଉପାୟରେ ସେମାନେ ଟଙ୍କା ଆଣୁଛନ୍ତି ଇଲିଗାଲ, ତେଣୁ ଟୁ ରେସର୍ଟ ଟୁ ଦ୍ୟାଟ୍ ଆକ୍ସନ୍ ଟୁ ମେକ୍ ଇଟ୍ ଲିଗାଲ, ସେମାନେ ଗୋଟେ କୋଅପରେଟିଭ ଗୋଟେ ମାଧ୍ୟମ ପାଇଲେ ଯେ ବାଇ ଦିସ୍ ୱେ ଟୁ କଲେକ୍ଟ ମନି, ତାହେଲେ ଆଧାରେ କୌଣସି ଅସୁବିଧା ଇମିଡିଏଟ୍ ପଡ଼ିବନି, ସାଙ୍ଗେ ସାଙ୍ଗେ ସେମାନେ ଏସ୍କେପ୍ ହେଇଯିବେ। ତେଣୁ ଦେ ରେସର୍ଟେଡ୍ ଟୁ ଦିସ୍ ଆକ୍ସନ୍ ବାଇ କନଭର୍ଟିଂ ଦେୟାର କମ୍ପାନୀ ଟୁ କୋଅପରେଟିଭ, ଏବଂ ଆକର୍ଡିଂଲି ସେଲ୍ଫ ହେଲ୍ପରେ ସେମାନେ ରେଜିଷ୍ଟ୍ରେସନ କରେଇ ନେଇକିରି ଚଞ୍ଚକତା କରିକିରି ନେଲେ। ଆପଣ ସବୁଠି ତ କିଛି ଲୋକ ରହୁଛନ୍ତି, କେମିତି କଲେ ସେଟା ମୁଁ ଯିବାକୁ ଚାହୁଁନି, କରେଇ ନେଇକିରି ଯେତେବେଳେ ଲୋକଙ୍କଠୁ ଟଙ୍କା ଆଣିବାଟାକୁ ରେଗୁଲାରାଇଜ୍ କରିବା ପାଇଁ ଚାହିଁଲେ, ଇମିଡିଏଟଲି ସରକାର ତାକୁ ଆକ୍ସନ୍ ନେଲେ, ଏବଂ ଯେଉଁଥିରେ କି ଅର୍ଥତତ୍ତ୍ୱ କିଏ, ଏଇଟା ତ ପ୍ରଥମେ ସିବିଆଇ ଆସିନଥିଲା, ଏମିତି ଆମେ ସିବିଆଇ ବିଷୟରେ ବହୁତ ଆଲୋଚନା କରୁଛେ, ପ୍ରଥମେ ତ କ୍ରାଇମବ୍ରାଞ୍ଚ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁଟା ନିୟନ୍ତ୍ରଣାଧୀନ ସଂସ୍ଥା, ବହୁତ ସେଇମାନେ ଏଇଟାକୁ ଆକ୍ସନ୍ ନେଇକିରି ସେମାନେ ଶିଶୁକୁ ଆରେଷ୍ଟ କରିଛନ୍ତି, ଏବଂ ଯେଉଁମାନେ ସବୁ ଛୋଟ ଛୋଟ ଅର୍ଗାନାଇଜେସନ ଏସବୁ ଲୋକଙ୍କଠୁ ମାନିପୁଲେସନ କରିକି ପଇସା ଲୁଟିକି ନେଇଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଇଛି। କୋଅପରେଟିଭର କୌଣସି ଦୋଷ ରହିଲା? ଯେଉଁମାନେ କୋଅପରେଟିଭ କି ଦୋଷାରୋପ କରୁଛନ୍ତି, ଯେଉଁମାନଙ୍କର କୋଅପରେଟିଭ ବାବଦରେ କୌଣସି ଭୂମିକା ନାହିଁ, କିନ୍ତୁ ଏଇଟା ଗୋଟେ ଭୁଲ ବାଟରେ ତାକୁ ପରିଚାଳିତ କରିକିରି ତା ଦେହରେ ଅନ୍ୟାନ୍ୟ ଯେଉଁ କୋଅପରେଟିଭ ଯେଉଁ ସେଲ୍ଫ ହେଲ୍ପରେ କର୍ତ୍ତୃତ୍ୱ କେତେଗୁଡ଼ିଏ ଜିନିଷ ଯେଉଁ ରହିଲା ନାହିଁ ଲୋକମାନଙ୍କର, ବା ଯେଉଁମାନେ ଚାହୁଁଥିଲେ ଏ କୋଅପରେଟିଭ ଗୁଡ଼ାକ ଆମ ହାତରେ ରହୁ ବା ଆମର ହତମୁଦି ମା ଲାଗିକି ରହୁ, ଯେହେତୁ ଏ ଆଇନଟା ଯେତେବେଳେ ଭାରତବର୍ଷର ଏଇ ଗୋଟିଏ ରାଜ୍ୟରେ ହେଇନଥିଲା, ବିହାରରେ ହେଇଛି, ଜାମ୍ମୁ କାଶ୍ମୀରରେ ହେଇଛି, କର୍ଣ୍ଣାଟକରେ ହେଇଛି, ମଧ୍ୟପ୍ରଦେଶରେ ହେଇଛି, ସବୁଆଡ଼େ ଏଇ ଯେଉଁ ସେଲ୍ଫ ହେଲ୍ପ ପ୍ୟାରାଲାଲ୍ ଆକ୍ଟ ସବୁଠି ସବୁ ରାଜ୍ୟରେ ହେଇଛି, ଏଣ୍ଟାୟାର କଣ୍ଟ୍ରିର ଗୋଟେ ଦୁଇଟା କୋଉଠି ଷ୍ଟେଟ୍କୁ ଛାଡ଼ିକିରି ଆଉ ସବୁ ଷ୍ଟେଟ୍ରେ ଏଇ ଯେଉଁ ପ୍ୟାରାଲାଲ୍ ଆକ୍ଟ ହେଇଛି, ଏବେ ବି ଚାଲିଛି, ଆଧାରେ କୌଣସି ବ୍ୟତିକ୍ରମ ନାହିଁ। ଏବଂ ଯେଉଁ ଷ୍ଟେଟ୍ ଆପଣଙ୍କର ସେଲ୍ଫ ହେଲ୍ପ ଆକ୍ଟର ଯେଉଁ ପ୍ରୋଭିଜନ୍ସ ଗୁଡ଼ାକ ଥିଲା, ତାର 60-70% ପ୍ରୋଭିଜନ୍ସ ଯେଉଁଟାକୁ 97th ଆମେଣ୍ଡମେଣ୍ଟ ସ୍ଥାନ ପାଇଛି। ଆମେ ସେଲ୍ଫ ହେଲ୍ପ ନାଁଟାକୁ କହିଲେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ, ସେଲ୍ଫ ହେଲ୍ପ ମାନେ ନିଜେ ନିଜେ ଆମେ ଟଙ୍କାଟାକୁ ବାଣ୍ଟି ନେଉଛେ କି ସରକାର ଲୋକଙ୍କଠୁ ଖାଇଦେଉଛେ କି କ'ଣ କରୁଛେ, ଦ୍ୟାଟ୍ ଇଜ୍ ନଟ୍ ଦି ଫ୍ୟାକ୍ଟ। କିନ୍ତୁ ଗୋଟେ ଭୁଲ, ଯେମିତି ଯେ 10 ଜଣ ଲୋକ ଯଦି ଗୋଟେ ଲୋକକୁ ଗୋଡ଼େଇଗଲେ, ଭଦ୍ର ଲୋକଟାକୁ ଯେ ଇଏ ପକେଟ୍ ମାରି କରୁଛି, ଆଉ ଯେମିତି 100 ଲୋକ ଗୋଡ଼େଇ ଯାଆନ୍ତି, ଠିକ୍ ସେଇଭଳି ଭାବରେ ଗୋଟେ ବହୁତ ଭଲ ଅସ୍ତ୍ର ଯେଉଁଥିରେ କି କୋଅପରେଟିଭ ପ୍ରକୃତରେ ଫ୍ଲୋରିଶ କରୁଥିଲେ ସରକାରଙ୍କଠୁ କୌଣସି ଟଙ୍କା ନ ନେଇକିରି ବା କୌଣସି ବ୍ୟାଙ୍କଠୁ ଟଙ୍କା ନ ନେଇକିରି ସରକାରଙ୍କ ମାଧ୍ୟମରେ ବା ଗ୍ୟାରେଣ୍ଟର ହିସାବରେ ବହୁତ ଭଲ କରୁଥିଲେ, ସେମାନଙ୍କର କାର୍ଯ୍ୟକ୍ରମଟା ବାଧାପ୍ରାପ୍ତ ହେଲା, ଏବଂ ସମବାୟ ଆନ୍ଦୋଳନ ଯେଉଁ କଥା ଆଜି ମହାରାଷ୍ଟ୍ରରେ ସମବାୟ ଆନ୍ଦୋଳନ ଯେଉଁଠି ଯାଇକିରି ପହଞ୍ଚି, କର୍ଣ୍ଣାଟକରେ ଯେଉଁଭଳି ଭାବରେ ପହଞ୍ଚି, ଆନ୍ଧ୍ରରେ ଯେଉଁଭଳି ଭାବରେ ପହଞ୍ଚି, ଗୁଜରାଟରେ ଯେଉଁଭଳି ଭାବରେ ପହଞ୍ଚୁଛି, ଆମେ ସେଇ ଜାଗାକୁ ଆମେ ଯାଇପାରିଥାନ୍ତେ ଯେଉଁଟାକି ବାଧାପ୍ରାପ୍ତ ହେଉଛି। ଏବଂ ଆପଣ ଜାଣିବା ଖୁସି ହେବା ଦରକାର ଯେ ରାଜ୍ୟ ସରକାର ଏ ଯେଉଁ 97th ଆମେଣ୍ଡମେଣ୍ଟ, ଯେହେତୁ ଗୋଟେ ଷ୍ଟେଟ୍ ସବଜେକ୍ଟ, ଓଡ଼ିଶା ସର୍ବପ୍ରଥମ ରାଜ୍ୟ ଯେଉଁଥିରେ କି ସେ 97th ଆମେଣ୍ଡମେଣ୍ଟଟାକୁ ଗ୍ରହଣ କଲା ଏବଂ ତାକୁ ଓସିଏସ୍ ଆକ୍ଟରେ ରୂପାନ୍ତରିତ କରେଇକିରି ଗୋଟେ ଆସେମ୍ବଲିରେ ତାକୁ ସଂକଳ୍ପ ନେଇକିରି ବିଲ୍ କରିକିରି ଆକ୍ଟ କରିକିରି ତାକୁ ପାରିତ କଲା ପରେ ଆଜି ଯେଉଁ ଇଲେକ୍ସନ୍ ହେଲା ରାଜ୍ୟ ବା ଭାରତବର୍ଷରେ, ଗୋଟେ ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ଇଏରେ ହସ୍ତକ୍ଷେପ ଫଳରେ ଏ ଯୋଉ ଇଲେକ୍ସନ ଗୁଡିକ ହେଇଛି ଏବଂ ଆଜି ସବୁ କ୍ଷେତ୍ରରେ ପ୍ରାଇମେରୀ ଲେବୁଲ ଠୁ ଆରମ୍ଭ କରି ସେଣ୍ଟ୍ରାଲ ଲେବୁଲ ଠୁ ଆରମ୍ଭ କରି ଯୋଉ ଆପେକ୍ସ ଲେବୁଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଲୋକ ନିର୍ବାଚିତ ହେଇକିରି କିନ୍ତୁ କିନ୍ତୁ ସମବାୟ ଭାବରେ ଯାହା ଆପଣ କହିଲେ ଯେ ମହାରାଷ୍ଟ୍ର ଯେଉଁ ଲେବୁଲରେ ପହଞ୍ଚି କର୍ଣ୍ଣାଟକ ଯେଉଁ ଲେବୁଲରେ ପହଞ୍ଚିଛି ଏଇ ଯେଉଁ ସେଲ୍ଫ ହେଲ୍ପକୁ ଯେଉଁ ସଫଳ ଭାବରେ ଆପଣ ରୂପାୟନ କରିପାରିଲେନି ରାଜ୍ୟ ସରକାର ଯାହାଫଳରେ ଆମେ ସମବାୟରେ ବିଫଳ ହେଇଯାଇଛୁ ଚିଟ୍ ଫଣ୍ଡ ସ୍କାମରେ ଏଭଳି ଗୋଟେ ଭୁଲ ସମୟରେ ଏ ସେଲ୍ଫ ହେଲ୍ପ କୋଅପରେଟିଭ ଲଟାକୁ ପ୍ରତ୍ୟାହାର କରିନିଆଗଲା ଯାହାକୁ ଆମକୁ ଆହୁରି ବର୍ତ୍ତମାନ ଆମେ ବାଧାପ୍ରାପ୍ତରେ ଅଛୁ ସମବାୟରେ କିନ୍ତୁ ଯଦି ଆପଣଙ୍କର ମହାରାଷ୍ଟ୍ରରେ ଯେଉଁଭଳି ଭାବରେ କୋଅପରେଟିଭ ଡେଭଲପମେଣ୍ଟ କରିଛି ସେଠି କାହିଁ ଚିଟ୍ ଫଣ୍ଡ ନାହିଁ ସେଥିପାଇଁ ଚିଟ୍ ଫଣ୍ଡ ଗୁଜରାଟରେ କାହିଁ ଚିଟ୍ ଫଣ୍ଡ ନାହିଁ ଆଜି କୋଅପରେଟିଭଟା ଯଦି ଭାଇବ୍ରାଣ୍ଟ ହେଇକି ସବୁ ନୁକାନ କର୍ଣ୍ଣସରେ ଥାଆନ୍ତା ତାହେଲେ ଆଜି ଚିଟ୍ଫଣ୍ଡ ଏ କାର୍ଯ୍ୟକ୍ରମ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିପାରିନଥାନ୍ତେ ଯେହେତୁ ସେମାନଙ୍କର ଆବସେନ୍ସ ରହିଛି କୋଅପରେଟିଭର ଇନ୍ ଦ ଗ୍ରାଉଣ୍ଡ ଲେବୁଲରେ ଗ୍ରାସରୁଟ୍ ଲେବୁଲରେ ଯାହାଦ୍ୱାରା କି ସେମାନେ ଆଜି ସ୍କୋପ୍ ପାଇଲେ ଲୋକଙ୍କଠୁ ପଇସା ଏଇ ଯୋଉ ବାବଦରେ ନିଜର 100 ଟଙ୍କାଟାକୁ 2000 କରିଦେବା ଏଇଭଳି ଭାବରେ କହିକିରି ପ୍ରଲୋଭନ ଦେଖେଇକିରି ନେଇକିରି ଏଇସବୁ କିଛି ଘଟଣା ପାଇଁ ବର୍ତ୍ତମାନ ଆମେ ସମବାୟରେ ପଛରେ ଅଛେ ବା ଆମେ ବିଫଳତା ବୋଲି ଆମେ ଗ୍ରହଣ କରୁଛୁ ନୋ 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 ସମବାୟରେ ଆମେ କୌଣସି କ୍ଷେତ୍ରରେ ଓଡ଼ିଶାରେ ବିଫଳତା ନାହିଁ ସମବାୟ କ୍ଷେତ୍ର ଠିକ ବାଟରେ ଚାଲିଛି ଆମେ ଆହୁରି ତାକୁ ଭଲ କରିପାରିଥାନ୍ତେ ଟୁ କମ୍ପିଟ୍ ୱିଥ୍ ଅଦର ଷ୍ଟେଟ୍ ଲାଇକ୍ ମହାରାଷ୍ଟ୍ର ଗୁଜରାଟ ବର୍ତ୍ତମାନ ସାର୍ ଆପଣଙ୍କ ସ୍ଥିତି କୋଉଠି ଅଛି ଯଦି କମ୍ପେୟାର କରିବା ଅଲ୍ ଇଣ୍ଡିଆ ଲେବୁଲରେ ବୋଲେ ଓଡ଼ିଶାର କୋଅପରେଟିଭ ଅଲ୍ ଇଣ୍ଡିଆରେ ଆମେ ପ୍ରାୟ ଆମେ 4-5 ନିଶ୍ଚିତ ଭାବରେ ରହିବା କାରଣ ଗୁଜରାଟ ନିଶ୍ଚିତ ଭାବରେ ନୋ ଡାଉଟ୍ ଇଟ୍ ଇଜ୍ ଏ ଡେଭଲପ୍ ଷ୍ଟେଟ୍ ସୋ ଫାର୍ କୋଅପରେଟିଭ ଇଜ୍ କନ୍ସର୍ନ ମହାରାଷ୍ଟ୍ର ଇଜ୍ ଏ ଡେଭଲପ୍ ଷ୍ଟେଟ୍ ନୋ ବଡି କ୍ୟାନ୍ ଡିଫାଇଟ୍ ଏବଂ ଆପଣ ତାପରେ କର୍ଣ୍ଣାଟକ ମଧ୍ୟପ୍ରଦେଶ ଓଡ଼ିଶା ନିଶ୍ଚିତ ଭାବରେ ଆମେ ଏଇ କ୍ଷେତ୍ରରେ ରହିବା ଆଉ ବହୁତ ଲୋକ ଆମ ତଳେ ଅଛନ୍ତି ବହୁତ ତଳେ ଅଛନ୍ତି ସେତୁ ପରିଣାମ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେଉଁ ସମବାୟ ସମାଚାର ରାଜ୍ୟ ସରକାର କରିଛନ୍ତି ଏ ପତ୍ରିକାରେ ଆପଣ କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି ମାନେ ବୁଝାନ୍ତି ଏ ପତ୍ରିକାଟା ଖାଲି ସରକାରୀ ବାହାର କରେ ସେଇଠି ଆପଣଙ୍କ ଅଫିସରେ ରୁହେ ନା ସେ ପତ୍ରିକା ଗ୍ରାମାଞ୍ଚଳରେ ପଞ୍ଚାୟତରେ ପହଞ୍ଚେ ଦେଖନ୍ତୁ ଆମର ସମବାୟର ଗୋଟେ ସଂଜ୍ଞା ରହିଛି ଗୋଟେ ମୂଲ୍ୟବୋଧ ରହିଛି ଏବଂ ନୀତି ରହିଛି ଆଜ୍ଞା ସମବାୟର 7 ନୀତି ରହିଛି ଆମେ କୌଣସି ହାଲରେ ଆମେ କେହି ସମବାୟକୁ ଠିକଣା ଭାବରେ ବୁଝିପାରୁ ନା ନାହିଁ କାରଣ ଆପଣ ଯେଉଁ ପ୍ରକାର କହିଲେ ସମବାୟ ଆଉ ଚିଟ୍ଫଣ୍ଡ ଇଏ ସମ୍ପୂର୍ଣ୍ଣ ଅଲଗା ଅଲଗା ଜିନିଷ ନାଇଁ ଯଦି ଶ୍ରୀତ ପରିଡ଼ା ଆପଣ ଯାହା ଶ୍ରୀତ ନାୟକ କହିଲେ ଯଦି ଆପଣ ଠିକ୍ ଭାବରେ ସମବାୟ ଯେଉଁ ସେଲ୍ଫ ହେଲ୍ପ କୋଅପରେଟିଭ ଯେଉଁଟା ସାର୍ ଯେଉଁ ନୂଆ କନସେପ୍ଟ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଥିଲା ଯଦି ଆପଣଙ୍କ ବିଭାଗ ଯେଉଁ କୋଅପରେଟିଭ ବିଭାଗ ଯଦି ଠିକ୍ ଭାବରେ ଏକ କାର୍ଯ୍ୟକାରିତା ତାକୁ ତାର ପ୍ରୋସେସ୍ ବା ଯେଉଁଭଳି ଆଇନକୁ ପାଳନ କରିବା କଥା କରିଥାନ୍ତେ ହୁଏତ ଓଡ଼ିଶାରେ ଏଭଳି ଅଘଟଣ ଘଟିନଥାନ୍ତା ସେଥିପାଇଁ ଆପଣଙ୍କ ବିଭାଗ ସେଥିରେ ମୁଁ ନୁହେଁ ଏଇଟା ସମସ୍ତେ ବି କହିବେ 99% ଦାୟୀ ଆପଣଙ୍କ ବିଭାଗର ସ୍ଥାଣୁତା ଏବଂ ଆପଣଙ୍କ ବିଭାଗର କିଛି ଅପାରଗ ଅଫିସରମାନେ ରହିଲେ ଯାହାଫଳରେ ଏଭଳି ଚକ୍ରାନ୍ତରେ ବାୟା ହେଇଗଲେ ଚିଟ୍ଫଣ୍ଡ ମାଲିକଙ୍କ ଦ୍ୱାରା ସାଧାରଣ ଲୋକ ହଇରାଣ ହେଲେ ଏବଂ ସରକାର ବଦନାମ ହେଲେ ସେଇଟାକୁ ଆପଣ ମାନନ୍ତୁ ସରକାର ଯେତେବେଳେ ସମବାୟ ସଂସ୍ଥାଟାକୁ ରେଜିଷ୍ଟ୍ରେସନ ଦିଅନ୍ତି ତାକୁ ଯେଉଁମାନେ ତିଆରି କରିଛନ୍ତି ତାଙ୍କର ଚରିତ୍ର କ'ଣ ତାକୁ କେବେ ସରକାର କ'ଣ ପରଖିପାରିବେ ସେଇଟା ବିଭାଗର କାମ ଶୁଣନ୍ତୁ ବିଭାଗର କାମ ହେଉଛି ଆପଣଙ୍କୁ ପ୍ରଥମରୁ କହିଦେଇଛି ଆପଣଙ୍କର କନସେପ୍ଟ ଆମର କୋଅପରେଟିଭରେ ଯେଉଁଟା ସ୍ୱୟଂ ସହାୟକ ସମବାୟ ଗଠନ କରାଗଲା ଯେଉଁଟାକୁ ଆମର ସେଲ୍ଫ ହେଲ୍ପ କୋଅପରେଟିଭ ବୋଲି କୁହାଗଲା ସେଲ୍ଫ ହେଲ୍ପ କୋଅପରେଟିଭରୁ ଯେଉଁଟା ମହେନ୍ଦ୍ର ବାବୁ କହୁଥିଲେ କିଛି ଲୋକ ପଶି ଆସିଲେ ଏଇଥିପାଇଁ ସେମାନେ କମ୍ପାନୀ କରିକିରି ପଇସା ଆଦାୟ କରୁଥିଲେ ସାଧାରଣ ଲୋକଙ୍କ ଠାରୁ ସେମାନେ ଯେତେବେଳେ ଦେଖିଲେ କମ୍ପାନୀ ତାଙ୍କୁ ଧରିଲା କାହିଁକିନା ସେମାନେ ପବ୍ଲିକ ଡିପୋଜିଟ୍ ନେଇପାରିବ ନାହିଁ ଗୋଟେ କମ୍ପାନୀ କେବେ ପବ୍ଲିକ ଡିପୋଜିଟ୍ ନେଇପାରିବନି ଓନ୍ଲି ଦ ବ୍ୟାଙ୍କ ସ୍କାନ୍ ଯେଉଁଟା ସାର୍ ଓନ୍ଲି ଦ ବ୍ୟାଙ୍କ ଡିପୋଜିଟ୍ ନେଇପାରିବ କେବଳ ଯେ ବ୍ୟାଙ୍କ ଏବଂ ଆର୍ବିଆଇ ଦ୍ୱାରା ଲାଇସେନ୍ସ ପାଇଲେ ତାକୁ ବ୍ୟାଙ୍କ କୁହାଯାଏ କୌଣସି କମ୍ପାନୀ କୌଣସି ହାଲତରେ ପବ୍ଲିକ ଡିପୋଜିଟ୍ ନେଇପାରିବନି ସେ ତାର ସେୟାର ସମୟ ବହୁତ କମ୍ ଅଛି ମୁଁ ଆପଣଙ୍କୁ ଆସିବି ସକିଲ ଆପଣ କହିବେ ସରକାରଙ୍କ କେଉଁଠି ଆପଣ ଦୁର୍ବଳତା ଲେଖିଲେ ଯାହା ପାଇଁ ଆଜି ବିଫଳତା ହେଇଛି ଆପଣ ଅନୁଭବ କରୁଛନ୍ତି ସମବାୟରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ସମୟ ବହୁତ କମ୍ ଅଛି ବର୍ତ୍ତମାନ ଯାହା ମହେନ୍ଦ୍ର ବାବୁ କହୁଥିଲେ ମୁଁ ତାଙ୍କ କଥାରେ ଏକମତ ମୋର ସେଥିରେ କୌଣସି ଦୁଇମତ ନାହିଁ ଯାହା ଘଟଣା ଆପଣ ଦେଖିବେ ସମବାୟ କ୍ଷେତ୍ରରେ ଦୁର୍ନୀତି ବ୍ୟାପକ ଭାବରେ ଆଗରୁ ହେଇଛି ଦୁର୍ନୀତି କିନ୍ତୁ ବ୍ୟାପକ ଭାବରେ ଯେଉଁ ଦୁର୍ନୀତି ହେଇଛି ଏଟା 2000 ପରଠୁ ଆରମ୍ଭ ହେଇଛି ଏବଂ ଯୋଉ ଚିଟ୍ଫଣ୍ଡ ଆଗରୁ 2000 ପୂର୍ବରୁ ହଉନଥିଲା ହେଇଛି ମୁଁ ସେଟା ସ୍ୱୀକାର କରୁଛି 2000 ପରେ ବ୍ୟାପକ ହେଇଛି ଏବଂ ଯୋଉ ଚିଟ୍ଫଣ୍ଡ ସଂସ୍ଥା ଗୁଡାକ ଯାହା କହିଲେ କ୍ରାଇମବ୍ରାଞ୍ଚ ଜଣକୁ ବି କାହାକୁ ଗିରଫ କରିନଥିଲା ସିବିଆଇ ଇନକ୍ୱାରି ହେଲା ପରେ ସମସ୍ତେ ଗିରଫ ହେଇଛନ୍ତି ଏଇଥିପାଇଁ ଗିରଫ ହେଇଛନ୍ତି ଯୋଉ ଯୋଉ ସଂସ୍ଥା ଗୁଡିକ ଦେଖିବେ
ସବୁ ସଂସ୍ଥାରେ ଶାସକ ଦଳର ନିଶ୍ଚିତ ଭାବରେ ବିଧାୟକ ହୁଅନ୍ତୁ ସାଂସଦ ହୁଅନ୍ତୁ ସେମାନେ ତା ଦେହରେ ସମ୍ପୃକ୍ତି ଥିଲା, ଯେଉଁଥିପାଇଁ ମୟୂରଭଞ୍ଜର ଜଣେ ସାଂସଦ ଆଜି ପର୍ଯ୍ୟନ୍ତ ଜେଲ୍ରେ ଅଛନ୍ତି। ମୁଁ ଶେଷ ପ୍ରଶ୍ନ ସାର୍ ନେବି, ଶେଷ ପ୍ରଶ୍ନ ନେବି, ସମୟ ବହୁତ କମ୍ ହେଇଛି, ସମବାୟକୁ ଆମ ରାଜ୍ୟରେ ଆହୁରି ଲୋକାଭିମୁଖ କରିବା ସଫଳତା କରିବାରେ ସରକାରଙ୍କର ଉଦ୍ୟମ ବର୍ତ୍ତମାନ କ'ଣ ରହିଛି? ସମବାୟକୁ ଆହୁରି ଅଧିକ ସଂସ୍କାର କରିକିରି ତାକୁ ଆହୁରି ଭଲ ଭାବରେ ଲୋକଙ୍କ କଲ୍ୟାଣ ପାଇଁ କି କାର୍ଯ୍ୟ କରିବା ପାଇଁ ସମବାୟ ଭିତ୍ତିମାନଙ୍କର ଆବଶ୍ୟକତା ରହିଛି। ସମବାୟ ନେତୃତ୍ୱ ସୃଷ୍ଟି କରିବା, ଯୁବ ସମବାୟ ଭିତ୍ତିମାନେ ଆସିବାର ଅଛି, ଯୁବକମାନଙ୍କୁ ଏ ବାବଦରେ ଯୋଉ ଆଣିବା ପାଇଁ ଯୋଉ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବା ସହିତ ଯୋଉ ଗୋଟେ ରାଜ୍ୟ ଗୋଟେ ଆପଣଙ୍କର ଷ୍ଟେଟ୍ ଆପେକ୍ସ ଲେବୁଲରେ ରାଜ୍ୟ ମନ୍ତ୍ରିମଣ୍ଡଳର ଯିଏ କ୍ୟାବିନେଟ୍ ମନ୍ତ୍ରୀ ହେବେ ତାଙ୍କ ଅଧ୍ୟକ୍ଷତାରେ ଗୋଟେ କୋଉ ସମବାୟ ଗୋଟେ ଆପଣଙ୍କର ରହିଛି ସେଲ୍ ଯେଉଁଟାକୁ କୁହାଯାଏ, ଯାହାଦ୍ୱାରା କି ରାଜ୍ୟ ସ୍ତରରେ ବିଭିନ୍ନ ପରାମର୍ଶ ସେମାନେ ଦେଇପାରିବେ ସରକାରଙ୍କୁ, ସେ ବାବଦରେ ତାର ପୁନର୍ଗଠନ କରାଯାଇକିରି ମାନ୍ୟବର ମନ୍ତ୍ରୀ ତା ଦେହରେ ଅଧ୍ୟକ୍ଷ ରହନ୍ତି, ସେ କାର୍ଯ୍ୟଟିକୁ କରିବା ଦରକାର। ଏବଂ ତାକୁ କରି ଯଦି ଆମେ ସମବାୟ ଆନ୍ଦୋଳନଟାକୁ ଭଲ ଭାବରେ କରିପାରିବା, ଆଠୁ ଆଉ କୌଣସି ଭଲ ଅସ୍ତ୍ର ନାହିଁ ଲୋକଙ୍କ ପାଖରେ ପହଞ୍ଚିବା। ଓଡ଼ିଶାରେ ବିକାଶ କରିବା ଧାନ ସଂଗ୍ରହ ଯେଉଁ ହେଉଛି ଗୋଟେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ରାଜ୍ୟ ସରକାର, ଧାନ ସଂଗ୍ରହ ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି ପ୍ୟାକ୍ସ ମାନଙ୍କୁ, ପ୍ରାଇମେରୀ ଏଗ୍ରିକଲଚରାଲ କୋପରେଟିଭ ସୋସାଇଟି ବା ଲ୍ୟାମ୍ପସ ମାନଙ୍କୁ, ଆଠୁ ଗୋଟେ ବଡ ଆଚିଭମେଣ୍ଟ କିଛି ନାହିଁ। ଯେଉଁ ଡିଷ୍ଟ୍ରେସ ସେଲ୍ ହେଉଥିଲା ଆପଣଙ୍କର ପଇସା ଚାଷୀମାନେ ପାଉନଥିଲେ, ସବୁ ଆଜି କୋଟି କୋଟି ଟଙ୍କା ଧାନ ସମବାୟ ଆନ୍ଦୋଳନର ଯେଉଁ ଶ୍ରୀଯୁକ୍ତ ନାୟକ କହିଲେ ଯେଉଁ ସମୟ ବହୁତ କମ୍ ଅଛି, ମୁଁ ଆଉ ତାଙ୍କ ସହିତ ଆଲୋଚନା କରିପାରିଲିନି, ସମବାୟକୁ ଆହୁରି ଲୋକାଭିମୁଖ କରିବା ସଫଳତାରେ ପହଞ୍ଚାଇବା ଯାହା ସାର୍ଙ୍କର ଯେଉଁ ଜିନିଷ କହିଲେ ଆପଣ ସେଥିରେ କେତେ ମତ ଏକମତ? ଏକମାତ୍ର ହେଉଛି ସଭ୍ୟ ସଚେତନତା ଏକମାତ୍ର ଜରୁରୀ ଓଡ଼ିଶାରେ ସମବାୟ ଆନ୍ଦୋଳନକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା। ତେଣୁ ସଭ୍ୟ ସଚେତନତା ପାଇଁ ଯେଉଁ ଯେଉଁ ସଂସ୍ଥାଗୁଡ଼ିକ କାର୍ଯ୍ୟ କରୁଛନ୍ତି, ଉଦାହରଣ ସ୍ୱରୂପ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ, ଏହାର କାର୍ଯ୍ୟ ହେଉଛି ସଭ୍ୟ ସଚେତନତା, ସମବାୟ ଶିକ୍ଷା ପ୍ରଦାନ କରିବା, ତାଲିମ ପ୍ରଦାନ କରିବା, ସୂଚନା ପ୍ରଦାନ କରିବା, ଯେଉଁଟା ହେଉଛି ସମବାୟର ପଞ୍ଚମ ନୀତି ରହିଛି, ସମବାୟ ଶିକ୍ଷା ତାଲିମ ଏବଂ ସୂଚନା ପ୍ରଦାନ। ସୂଚନା ଅର୍ଥରେ ଆପଣ ଯେଉଁଟା କହୁଥିଲେ ଏହା ପୂର୍ବରୁ ସମବାୟ ସମାଚାର, ଏହା ମାଧ୍ୟମରେ ଆପଣ ଯେଉଁ ସରକାରଙ୍କ ଯେଉଁ ଆଭିମୁଖ୍ୟ, ସରକାର ଯାହା ଲୋକାଭିମୁଖ୍ୟ କାର୍ଯ୍ୟ ନେଉଛନ୍ତି, ସରକାର କୃଷକ ଆଉ କୃଷିର ଉପକାର ପାଇଁ ଯାହା ଯାହା ସବୁ ଦାୟିତ୍ୱ ଗ୍ରହଣ କରୁଛନ୍ତି ତାକୁ କିଭଳି ସଭ୍ୟମାନେ ଜାଣିବେ, ଯେଉଁଟା ହେଉଛି ବାର୍ଷିକ ଏକ ଟଙ୍କା ସୁଧରେ କୃଷି ଋଣ ଦିଆଯାଉଛି, ବାର୍ଷିକ ମାତ୍ର ଏକ ଟଙ୍କା ସୁଧ, ବର୍ଷକୁ ଏକ ଟଙ୍କା ସୁଧ ସେ ଦେବ, ଧାନ ବିକ୍ରି କରିକିରି ତା'ର ଅନଲାଇନ୍ରେ ପେମେଣ୍ଟ କରାଯାଉଛି, ବିହନ କିଣିଲେ ତାକୁ ଗୋଟିଏ ତାର ଡାଇରେକ୍ଟ ତା ପାଖକୁ ତା ଆକାଉଣ୍ଟକୁ ସବସିଡି ଆସୁଛି। ଦେଖନ୍ତୁ ସମୟ ଆମେ ନିଶ୍ଚିନ୍ତ ଭାବରେ ସମବାୟ ସପ୍ତାହ ପାଳନ କରୁଛନ୍ତି ରାଜ୍ୟ ସରକାର, ଆମେ ନିଶ୍ଚିନ୍ତ ରୂପରେ କାର୍ଯ୍ୟକ୍ରମରେ ସମବାୟ ଉପରେ ଆଉ ଥରେ ମଧ୍ୟ ଚର୍ଚ୍ଚା ଜାରି ରଖିବୁ, ଆଜିର କାର୍ଯ୍ୟକ୍ରମ ମେଟ୍ ରଖିବୁ ଯେ ଆମେ ଭଲ ଭାବରେ ସମଗ୍ର ଓଡ଼ିଶାବାସୀ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶା ଗ୍ରାମାଞ୍ଚଳର ବିକାଶ ପାଇଁ ସମବାୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ସମବାୟକୁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରିବା, କ୍ରିୟାଶୀଳ କରିବା, ଏବଂ ଯେଉଁ ସମବାୟବିତ୍ମାନେ ଆଜି ସମବାୟ ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ମଧ୍ୟ ସରକାରଙ୍କ ପ୍ରତି ପ୍ରୋତ୍ସାହନ ମିଳିବା ଦରକାର, ସହଯୋଗ ମିଳିବା ଦରକାର। ଏବଂ ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ଚର୍ଚ୍ଚାରେ ଆମ ସହିତ ଥିଲେ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ଶ୍ରୀ ଭବାନନ୍ଦ ପରିଡ଼ା, ଶ୍ରୀଯୁକ୍ତ ମହମ୍ମଦ ସକିଲ ଥିଲେ। ସମସ୍ତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।